ତ ଆଜିର ଟପିକ୍ ଆମେ ଷ୍ଟାର୍ଟ କରିବା। ତ ଆଜିର ଟପିକ୍ ରହିଛି ଏଗ୍ରିକଲଚର, ହେଲା। ତ ଏଗ୍ରିକଲଚର ଯେଉଁ ଟପିକ୍ ଅଛି ତାକୁ ଆମେ ବହୁତ ବଡ଼ ଟପିକ୍, ସେଥିପାଇଁ ଆମେ ଆଜି ପୁରା ଡିସ୍କସ୍ କରିବାନି, ଖାଲି କେଉଁ କେଉଁ ଜିନିଷ ଅଛି ଆମେ କେଉଁ କେଉଁ ଜିନିଷକୁ ପଢ଼ିବା ସେଇଟା ଆମେ ଡିସ୍କସ୍ କରିବା। ତ ସମସ୍ତେ ମୋ କଥା ଶୁଣିପାରୁଛ? ହଁ। ତ ଆଜିର ଟପିକ୍ କ'ଣ ନା ଏଗ୍ରିକଲଚର। ତ ଏଗ୍ରିକଲଚର ଯେଉଁ ଅଛି ଟପିକ୍ ବହୁତ ବଡ଼ ଟପିକ୍, ଏଇଟା ପଢ଼ିବା ପାଇଁ ମିନିମମ୍ 3ଟା କ୍ଲାସ୍ ଦରକାର। ଓକେ। ତ 3ଟା କ୍ଲାସ୍କୁ ଆମେ କେମିତି କମ୍ପ୍ଲିଟ୍ କରିବା ନା ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି କମ୍ପ୍ଲିଟ୍ କରିବା। ତ ଆଜିର ଯେଉଁ ଟପିକ୍ ଯେଉଁ ଅଛି ଏଗ୍ରିକଲଚରରେ, ମାନେ ଯେଉଁ ଯେଉଁ ଟପିକ୍ ଅଛି ତାକୁ ଆମେ ଜଷ୍ଟ ଜାଣିବା କ'ଣ କ'ଣ ଜିନିଷ ଅଛି। ତ ଆମେ ଆଜି ବେସିକ୍ ଡିସ୍କସ୍ କରିବା ଯେ କ'ଣ କ'ଣ ପଢ଼ିବା। ବେସିକାଲି ଆମେ ବେଶୀ ଟାଇମ୍ ନେବାନି, 30 ମିନିଟ୍ସ ପାଖାପାଖି ଏଥିରେ ଆମେ ଡିସ୍କସ୍ କରିବା। ଦେନ୍ କରେଣ୍ଟ ଆଫେୟାର 10 ମିନିଟ୍ସ, ଏତିକିରେ ହିଁ ଆମେ କମ୍ପ୍ଲିଟ୍ କରିବା। କ'ଣ ପାଇଁ ନା କାଲି ତୁମର ଏକ୍ଜାମ୍ ଅଛି, ଏକ୍ଜାମ୍ ପାଇଁ ପଢ଼ାପଢ଼ି କରିବ। ତ ଏଗ୍ରିକଲଚର ଯେଉଁ ଟପିକ୍ ରହିଛି ଏଟା ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଦେଖିବ ପ୍ରିଭିୟସ୍ ଇୟର UPSC ଯଦି ଏକ୍ଜାମ୍ ତୁମେମାନେ ଆପିୟର କରୁଥିବ, 3-4ଟା 7ଟା କୋଶ୍ଚିନ୍, 7ଟା କୋଶ୍ଚିନ୍ ଏଗ୍ରିକଲଚର ରିଲେଟେଡ୍ ଥିଲା। ତେଣୁ ଏଗ୍ରିକଲଚର ଇମ୍ପୋର୍ଟାନ୍ସ ବହୁତ, ଆଉ ସବୁ ଏକ୍ଜାମ୍ରେ ତୁମର ମିନିମମ୍ 1 କୋଶ୍ଚିନ୍ ୱିଲ୍ ବି ଫ୍ରମ୍ ଏଗ୍ରିକଲଚର, ମାନେ ଗୋଟେ କୋଶ୍ଚିନ୍ ତ ମିନିମମ୍ ଥିବ। ତ ଏଗ୍ରିକଲଚର ଇଜ୍ ରିଲେଟେଡ୍ ଟୁ, ଇନ୍ ଦ ପର୍ସପେକ୍ଟିଭ୍ ଅଫ୍ କ'ଣ ଆମେ କ'ଣ କହିପାରିବା, ଜିଓଗ୍ରାଫିରେ ଆମର ଏଗ୍ରିକଲଚର ଅଛି ଆଉ ଇକୋନୋମିରେ ବି ଏଗ୍ରିକଲଚର ଅଛି। ତ ଦୁଇଟା ଯାକରେ ଆମର ଏଗ୍ରିକଲଚର ରହୁଛି, ତେଣୁ ବେସିକାଲି ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଗ୍ରିକଲଚର। ଆଉ ଏଇ ପର୍ଟିକୁଲାର ଟପିକ୍ରେ ବା ଏଇ ମ୍ୟାଟେରିଆଲ ଯେଉଁ ଅଛି ସେ ମ୍ୟାଟେରିଆଲରେ ବହୁତ ଏକ୍ସଟେନ୍ସିଭଲି ଦେଇଛି, ଆଉ ସବୁ ଜିନିଷକୁ ସେ କଭର କରିବା ପାଇଁ ଟ୍ରାଏ କରୁଛି। ତ ବେସିକ୍ ଏଗ୍ରିକଲଚର ମାନେ ଆମେ ଜାଣିଛେ କ'ଣ ନା, ଆମେ ଯେଉଁ ଏଗ୍ରିକଲଚର କ'ଣ, ଆଉ ଏଗ୍ରିକଲଚର ସେକ୍ଟର ଇଣ୍ଡିଆ ତାର ଯେଉଁ ୱେଟେଜ୍ କେତେ, ଆଉ ଏଗ୍ରିକଲଚର ଯେଉଁ ହେଉଛି ବେସିକାଲି ଆମର ଏଗ୍ରିକଲଚର ସେକ୍ଟର ଯେତେବେଳେ ଆମେ ପଢ଼ୁଛେ, ଏଗ୍ରିକଲଚର ଆକ୍ଚୁଆଲି କ'ଣ ହୁଏ, ଏଗ୍ରିକଲଚର ହୁଏ ମାନେ ଆମର ଯେମିତି ଫ୍ୟାକ୍ଟ୍ରିରେ କ'ଣ ହୁଏ, ମ୍ୟାନୁଫ୍ୟାକ୍ଚରିଂ ହୁଏ, ତେଣୁ ଏଗ୍ରିକଲଚର ବି ସେମିତି ଆମର କିଛି ଆମେ ଇନପୁଟ୍ ଦିଅନ୍ତି, ଆଉ ଆମେ କ'ଣ ପାଆନ୍ତି, ଆଉଟପୁଟ୍ ପାଆନ୍ତି। ତ ଇନପୁଟ୍ ଯେଉଁ ଜିନିଷ ଗୁଡ଼ା କହିବା, ଆମେ କିଏ କହିପାରିବ ହ୍ୱାଟ ଆର୍ ଦ ଇନପୁଟ୍ସ ଇନ୍ ଏଗ୍ରିକଲଚର, କ'ଣ କ'ଣ ଆମେ ଇନପୁଟ୍ ଦିଅନ୍ତି ଏଗ୍ରିକଲଚରରେ? ସାର୍ ସିଡ୍ ମ୍ୟାନୁଆଲ ଫର୍ଟିଲାଇଜର ଲେବର ଓକେ। ତେଣୁ ସିଡ୍ ପେମେଣ୍ଟ ଫାଷ୍ଟ ଜିନିଷ ହେଲା ସିଡ୍, କିମ୍ବା ଯେଉଁ ଆମ ଧାନ ଯଦି କରୁଛେ, ଧାନର ଯେଉଁ କ'ଣ କହନ୍ତି ତଳା କହନ୍ତି ଯେଉଁଟା ଓଡ଼ିଆରେ, ତ ଗଜା ହଁ ଗଜା, କିମ୍ବା ଖାଲି ଧାନ ନେଇକି ଆମେ କରୁଛୁ, ବେଶିକ ଇନପୁଟଟାକୁ ଯେତେବେଳେ ଆମେ ଦେବା ସେଇ ଇନପୁଟଟାକୁ ଆମେ କେଉଁ ଟାଇପ୍ର ଆପ୍ଲାଏ କରିବା ସେଥିରେ ଆମକୁ ପଢ଼ିବା ପାଇଁ ପଡ଼ିବ। ତ ବେସିକାଲି ଏଥିରେ ଆମେ କ'ଣ ପଢ଼ିବା ନା ଇନପୁଟ କ'ଣ, ଇନପୁଟ କ'ଣ ପଢ଼ିବା ଆଗରୁ ଆମେ ଜାଣିବା ଦରକାର ଯେ କ'ଣ, ଆଉ ମାନେ ଏଇ ଯେଉଁ କ୍ରପିଂ ପାଟର୍ନକୁ ଆମେ ଜାଣିବା ଦରକାର, କେଉଁ ଟାଇମ୍ରେ କେଉଁ ଚାଷ କରିବା କଥା। ଓକେ। ତାପରେ କେଉଁ ଯେଉଁ କ୍ରପ୍ ଅଛି ସେ କ୍ରପ୍ ବିଷୟରେ ଆମେ ଜାଣିବା ଦରକାର। ତ ଫାର୍ଷ୍ଟ ଆମେ ଇନିସିଆଲ ଷ୍ଟେଜ୍ରେ ଆମେ ସେହିସବୁ ଜିନିଷ ଜାଣିବା ଦରକାର। ଦେନ୍ ଆମେ ଯେତେବେଳେ ଆଉଟପୁଟ୍ ବାହାର କରୁଛେ, ଆଉଟପୁଟ୍ କେମିତି ବାହାର କରୁଛେ ନା, ଏଇ ଯେଉଁ ଇନପୁଟ୍ ଆଉ ଆଉଟପୁଟ୍ ଭିତରେ ବହୁତ ସାରା ଇଣ୍ଟରଭେନ୍ସନ୍ ରହୁଛି। କ'ଣ ନା ଏଗ୍ରିକଲଚର ଗୋଟେ ପ୍ରାଇମ୍ ସେକ୍ଟର, ପ୍ରାଇମେରୀ ସେକ୍ଟର ବୋଲି ଆମେ କହୁଛେ, ତେଣୁ ଯେଉଁ ଇଣ୍ଟରଭେନ୍ସନ୍ ରହୁଛି, ଯେମିତି ଆମେ କହିବା ଇନପୁଟ୍ ଆଉ ଆଉଟପୁଟ୍କୁ ପାଇବା ପାଇଁ, ଇନପୁଟ୍ରୁ ଆଉଟପୁଟ୍କୁ ପାଇବା ପାଇଁ ଆମର କ'ଣ ଦରକାର, ବେସିକାଲି ଆମର କ'ଣ ଦରକାର, ଫାଇନାନ୍ସ ଦରକାର। ଆମେ ଫାଇନାନ୍ସ ଥିଲେ ହିଁ ତାକୁ ଆମେ ଆପ୍ଲାଏ କରିକି ୟୁଟିଲାଇଜ୍ କରିପାରିବା। ଫାଇନାନ୍ସ ଥିଲେ ହିଁ ଆମେ ଭଲ ସିଡ୍ ଆଉ ତାର ଫର୍ଦର ଯେଉଁ ଡେଭଲପମେଣ୍ଟ ଯେଉଁ ପାର୍ଟ ରହିବ, ପେଷ୍ଟ କଣ୍ଟ୍ରୋଲ କରିପାରିବା, ତ ବହୁତ ସାରା ଜିନିଷ ଆମେ ଏଥିରେ କଣ୍ଟ୍ରୋଲ କରିପାରିବା। ତେଣୁ ଏଥିରେ ବେସିକାଲି ଆମର ଇନପୁଟ୍ ଆଉ ଆଉଟପୁଟ୍ ଭିତରେ ଗୋଟେ ମେଜର ଇଣ୍ଟରଭେନ୍ସନ୍ ରହୁଛି, କ'ଣ ନା ଫାଇନାନ୍ସ। ତ ଏଗ୍ରିକଲଚର ଫାଇନାନ୍ସ ନିହାତି ଦରକାର। ଫାଇନାନ୍ସ ଯେହେତୁ ଏଇଟା ବହୁତ ବଡ଼ ସେକ୍ଟର, ଏମିତି ନୁହେଁ ଯେ ଆମେ ଗୋଟେ ଛୋଟ ଚାଷୀ ଆଉ ସେଥିରେ ଆମର ପଇସା ବହୁତ ଅଛି, ତାହେଲେ ଆମେ ତ ଫାଇନାନ୍ସ ଦରକାର ନୁହଁ। ତେଣୁ କିନ୍ତୁ ଫାଇନାନ୍ସ ଆମର ବହୁତ ହିଁ ଦରକାର, ସେଥିପାଇଁ ଆମର ଫାଇନାନ୍ସକୁ ଦେଖିବା ପାଇଁ, ଏଗ୍ରିକଲଚର ରିଲେଟେଡ୍ ଫାଇନାନ୍ସକୁ ଦେଖିବା ପାଇଁ ଆମର ଆପେକ୍ସ ବଡି ଗୋଟେ ଅଛି, କିଏ କହିପାରିବ ସେ ଆପେକ୍ସ ବଡିର ନାମ? ବ୍ୟାଙ୍କିଂ ସେକ୍ଟରକୁ ଯେମିତି ଆମର କ'ଣ ଅଛି, ବ୍ୟାଙ୍କିଂ ସେକ୍ଟରରେ ରେଗୁଲେଟର କିଏ, RBI ନା ନାହିଁ, ସେମିତି ଏଗ୍ରିକଲଚର ସେକ୍ଟରରେ କ'ଣ ଅଛି ରେଗୁଲେଟର? ନାବାର୍ଡ। ହଁ। ତ ନାବାର୍ଡ କ'ଣ କରେ ନା, ବେସିକାଲି ସେ ସପୋର୍ଟ କରେ, ପ୍ରୋଭାଇଡ୍ ଫାଇନାନ୍ସ, ରିଫାଇନାନ୍ସିଂ କରେ, ବା ବହୁତ ସାରା ସ୍କିମ୍ ଇମ୍ପ୍ଲିମେଣ୍ଟ କରେ ଯେଉଁଥିରେ ଆମର ଏଗ୍ରିକଲଚର ସେକ୍ଟରଟାକୁ ଗ୍ରୋ କରିବ। ତ ଇନ୍ ଫର୍ମ ଅଫ୍ ଫାଇନାନ୍ସ ସେସବୁ ଜିନିଷ ପ୍ରୋଭାଇଡ୍ କରେ, ତ ତାକୁ ଆମେ ସେଇ ପାର୍ଟକୁ ହିଁ ଆମେ ପଢ଼ିବା। ତାପରେ ଆମେ ନେକ୍ସଟ ଆମେ ପଢ଼ିବା ଯେଉଁ କ'ଣ ନେକ୍ସଟ ଇମ୍ପୋର୍ଟାଣ୍ଟ ପାର୍ଟ କ'ଣ ନା, ଆମେ ଯେତେବେଳେ ଆଉଟପୁଟ୍ କରିଦେଉଛେ, ଫୁଡ୍ ପ୍ରଡକ୍ସନ୍ କରିଦେଉଛେ, ବା ଧାନ ଆମେ ଯେତେବେଳେ ପ୍ରଡକ୍ସନ୍ କରିଦେଉଛେ, ସେତେବେଳକୁ ଆମର କ'ଣ ଦରକାର, ଆମକୁ ସେଲିଂ ଦରକାର, ସେଲ୍ କରିବା ଦରକାର।
ତ ଠିକ ଠିକ ଆମାଉଣ୍ଟରେ ଆମେ ସେଲ୍ କରିବା ଦରକାର ଯେଉଁଟା ଆମର ପ୍ରଫିଟ୍ ହେଉଥିବ। ଆଉ ଏଗ୍ରିକଲଚର ଗୋଟେ ମାନେ ଏତେ ବି ବଡ଼ ମାନେ ପ୍ରଫିଟ୍ ସେକ୍ଟର ନୁହଁ କି ଆମେ ଯାହା ସବୁ ପ୍ରଡ୍ୟୁସ୍ କରିବା ସେଇଟା ଆମେ ବହୁତ ବେନିଫିଟ୍ ପାଇବା ସେମିତି ନୁହଁ। ତେଣୁ କ'ଣ କରେ ନା ଗଭର୍ଣ୍ଣମେଣ୍ଟ ଆମର ସବସିଡ଼ି ବି ପ୍ରୋଭାଇଡ୍ କରେ, ଇଭେନ୍ MSP ଯେଉଁ ପାର୍ଟ ରହୁଛି, ତାପରେ କଣ୍ଟ୍ରାକ୍ଟ ଫାର୍ମିଂ ଗୋଟେ ଟାଇପ୍ର ଫାର୍ମିଂ ଅଛି, ତ ବହୁତ ସାରା ଫାର୍ମିଂ ଯେଉଁ ଏଇ ମଝିରେ ବି ପଡ଼ିବ। ତାପରେ ଆମେ ଦେଖିବା ଏଠି କ'ଣ ନା ଆଉ ଗୋଟେ ଅଛି ଏଗ୍ରିକଲଚରାଲ ମାର୍କେଟିଂ, ଆମେ ପ୍ରଡ୍ୟୁସ୍ କରିବା ପାଇଁ ଆମେ ଯେତେବେଳେ ଯେଉଁ ଜିନିଷ ପ୍ରଡ୍ୟୁସ୍ ହେଇଯାଉଛି, କ୍ରପ୍ ପ୍ରଡ୍ୟୁସ୍ ହେଇଯାଉଛି ବା ପୁରା ହେଇଯାଉଛି, ତାର ଆଉଟପୁଟ୍ ହେଇଯାଉଛି, ସେତେବେଳକୁ ଆମେ କ'ଣ କରୁଛେ ତାକୁ ମାର୍କେଟିଂ କରିବା ପାଇଁ ପଡ଼ୁଛି। ମାର୍କେଟିଂ କଲେ ହିଁ ଯେଉଁମାନେ କିଣିବେ ସେମାନେ କିଣିପାରିବେ। ତେଣୁ ସେ ଯେଉଁ ତିନି ଚାରିଟା ଯେଉଁ ଷ୍ଟେଜ୍ ଅଛି, ଆମର ବେସିକାଲି ଚାରିଟା ଷ୍ଟେଜ୍ ବୋଲି ଆମେ କହିପାରିବା। ଗୋଟେ ହେଲା କ'ଣ ଇନପୁଟ୍, ତାପରେ ଆମର ଯେଉଁ ପ୍ରଡକ୍ସନ ପ୍ରଡକ୍ସନ ପ୍ରୋସେସ୍ରେ ଯାହା ସବୁ ଯେଉଁ ୟୁଟିଲାଇଜ୍ ହେଉଛି, ଦେନ୍ ଆମର ଫାଇନାନ୍ସ, ତାପରେ ମାର୍କେଟିଂ। ଓକେ, ତାପରେ ଆମର ଏଇ ମାର୍କେଟିଂ ଭିତରେ ଆମେ କହିପାରିବା ଆମେ ଡିଷ୍ଟ୍ରିବ୍ୟୁଟ୍ ବି କରୁଛେ, ତ କେଉଁ କେଉଁ ୱେରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛେ ସବୁ ଜିନିଷ ଏଥିରେ ଦେଖିବା। ତ ଯେତେବେଳେ ଏଗ୍ରିକଲଚର ପାର୍ଟ ଆମେ ପଢ଼ିବା, ଫାର୍ଷ୍ଟ ଜିନିଷ ଜାଣିବା ଦରକାର ଯେ ଏଗ୍ରିକଲଚରରେ ଇଣ୍ଡିଆନ୍ ଇକୋନୋମିର ଇମ୍ପୋର୍ଟାନ୍ସ କ'ଣ। ତ ସେଇ ଜିନିଷଟା ଆମେ ନ ଜାଣିଲେ ଫର୍ଦର ଆଗକୁ ବଢ଼ିପାରିବାନି। ତାପରେ ଇଣ୍ଡିଆନ୍ ଏଗ୍ରିକଲଚରରେ ଇଣ୍ଡିଆନ୍ ଏଗ୍ରିକଲଚର ବା ଇଣ୍ଡିଆନ୍ ଏଗ୍ରିକଲଚର ଯେଉଁ ଅଛି ସେକ୍ଟର, ମେଜର ସେକ୍ଟର, ସେଥିରେ ଆମର ଇଣ୍ଡିଆର ଷ୍ଟାଟସ୍ କ'ଣ ତାକୁ ଆମେ ଦେଖିବା। ଦେନ୍ ଗ୍ରୀନ୍ ରିଭଲ୍ୟୁସନ୍, ଗ୍ରୀନ୍ ରିଭଲ୍ୟୁସନ୍ ମାନେ ବେଶ ଆମେ ଗ୍ରୀନ୍ ରିଭଲ୍ୟୁସନ୍ର ବହୁତ ସାରା ପଜିଟିଭ୍ ଇଫେକ୍ଟ ଅଛି, ନେଗେଟିଭ୍ ଇଫେକ୍ଟ ବି ଅଛି। ତ ହ୍ୱାଟ ଇଜ୍ ଗ୍ରୀନ୍ ରିଭଲ୍ୟୁସନ୍? ଗ୍ରୀନ୍ ରିଭଲ୍ୟୁସନ୍ କିଏ କେବେ ଆସିଥିଲା କିଏ କହିପାରିବ? 1960s 1965 ନା ସିକ୍ସ, 1960 60ରୁ 70 ଭିତରେ, ସିକ୍ସ ଯେତେବେଳେ ଆମର ଥାର୍ଡ ଫାଇବର ପ୍ଲାନ୍ କମ୍ପ୍ଲିଟ୍ ହେଲା ସେ ପରେ। ଓକେ, ତାପରେ ଏଇ ଆଉ ଦୁଇଟା ଜିନିଷ ମୁଁ କହିନଥିଲି, ହର୍ଟିକଲଚର ସେକ୍ଟର। ତ ହର୍ଟିକଲଚର ସେକ୍ଟର ଗୋଟେ ସବ୍ ସେକ୍ଟର ଏଗ୍ରିକଲଚର, ତେଣୁ ସେ ହର୍ଟିକଲଚର ସେକ୍ଟର ଡିଟେଲ ଭିତରେ ପଢ଼ିବା ପାଇଁ ପଡ଼ିବ। ତାପରେ ସିଡ୍, ସିଡ୍ ରହୁଛି, ସିଡ୍ ମାନେ ବହୁତ ସାରା ସିଡ୍ ଅଛି, ସିଡ୍କୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଆମର ଅଛି ବହୁତ ସାରା ଜିନିଷ, ସେ ପାର୍ଟ ବି ପଢ଼ିବା। ଫର୍ଟିଲାଇଜର, ଫର୍ଟିଲାଇଜର ଆମେ ଜାଣିଛେ, ଫର୍ଟିଲାଇଜର ନଦେଲେ ଆମେ ଆଉଟପୁଟ ଠିକ୍ ସେ ପାଇବାନି, ତେଣୁ ଫର୍ଟିଲାଇଜର ପ୍ଲେଜ୍ ଏ ଭେରି ମେଜର ରୋଲ୍। ତାପରେ କ୍ରପିଂ ପାଟର୍ନ, କ୍ରପିଂ ପାଟର୍ନ ମାନେ ବହୁତ ସାରା କ୍ରପିଂ ପାଟର୍ନ ଅଛି, ତ କ୍ରପିଂ ପାଟର୍ନକୁ ନେଇକି ଆମେ କେଉଁ ଚାଷ କେମିତି କରିବା ସେଥିରେ ଆମକୁ ଜାଣିବା ପାଇଁ ପଡ଼ିବ। ତାପରେ କ୍ରପ୍ ଡାଇଭର୍ସିଫିକେସନ୍, ତ କ୍ରପ୍ ମାନେ ଗୋଟେ ଜାଗାରେ ଖାଲି ଗୋଟେ କ୍ରପ୍କୁ ନୁହଁ, ଅଲଗା ଡାଇଭର୍ସିଫାଇ କରିକି ବି ଆମେ କ୍ରପ୍ ଲଗେଇ ପାରିବା, ସେଇ ଜିନିଷ ଏଥିରେ ଅଛି। ମାନେ ଏଇଟା ଛୋଟ ଛୋଟ ଲେଖା ହେଇଛି କିନ୍ତୁ ବହୁତ ସାରା ଜିନିଷ ଅଛି ଏଥିରେ। ତାପରେ କଣ୍ଟ୍ରାକ୍ଟ ଫାର୍ମିଂ, କଣ୍ଟ୍ରାକ୍ଟ ଫାର୍ମିଂକୁ ନେଇକି ଗୋଟେ ଆକ୍ଟ ବି ଏବେ ଆଗରୁ ଅଛି, ଏବେ ବି ଆମର କ'ଣ ଅଛି ଗୋଟେ ନୂଆ ଆକ୍ଟ ଏନାକ୍ଟମେଣ୍ଟ ହେଇଛି, ଯେଉଁଥିପାଇଁ ଫାର୍ମର ମାନେ ପ୍ରୋଟେଷ୍ଟ କରୁଛନ୍ତି। ତ ସେଇ ଏଥିରେ ଏଇ ପାର୍ଟ ବି ଏଥିରେ କଭର କରିବା। ଦେନ୍ ଏଗ୍ରିକଲଚରାଲ ଫାଇନାନ୍ସ, ଯେଉଁ କଥା ମୁଁ କହୁଥିଲି, ତ ଏଗ୍ରିକଲଚରାଲ ଫାଇନାନ୍ସ କେଉଁ କେଉଁ ଏଜେନ୍ସି ମାନେ ପ୍ରୋଭାଇଡ଼ କରୁଛନ୍ତି ତାକୁ ଆମେ ଦେଖିବା। ଦେନ୍ ଏଗ୍ରିକଲଚର FDI ଆମର କେମିତି ଆସୁଛି ତାକୁ ବି ଆମେ ଦେଖିବା। ଦେନ୍ ଏଗ୍ରିକଲଚରାଲ ମାର୍କେଟିଂ, ଏଗ୍ରିକଲଚରାଲ ମାର୍କେଟିଂକୁ ନେଇକି ବହୁତ ସାରା ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, ଏଜେନ୍ସି ବହୁତ ଅଛନ୍ତି, ତାକୁ ନେଇକି ଆକ୍ଟ ବି ଅଛି, APMC ଆକ୍ଟ। ତାପରେ ଏଗ୍ରିକଲଚରକୁ ସପୋର୍ଟ କରିବା ପାଇଁ ଏଗ୍ରିକଲଚର ସବସିଡ଼ି ବି ମିଳୁଛି। ଓକେ, ଏଗ୍ରିକଲଚର ଇନ୍ସୁରାନ୍ସ ବି ମିଳୁଛି। ଫୁଡ଼ ମ୍ୟାନେଜମେଣ୍ଟ, ଆମେ ଯେତେବେଳେ ପ୍ରଡ୍ୟୁସ୍ କରିସାରିଛେ, ଫୁଡ଼କୁ ଷ୍ଟୋରେଜ୍ କରିବା ପାଇଁ କୋଲ୍ଡ ଷ୍ଟୋରେଜ୍ ଦରକାର, ଯେଉଁ ଟାଇପ୍ର ଷ୍ଟୋରେଜ୍ ଦରକାର ତାକୁ ଆମେ ଠିକ୍ ୱେରେ ଆମେ ଯଦି ରଖିବା ତାକୁ କ'ଣ କହୁଛୁ ଆମେ? ଫୁଡ଼ ମ୍ୟାନେଜମେଣ୍ଟ। ଓକେ, କିମ୍ବା ଆମେ ନେକ୍ସଟ ଚାପ୍ଟର ଯେତେବେଳେ ପଢ଼ିବା, ଫୁଡ଼ ପ୍ରୋସେସିଂ ସେକ୍ଟର ଗୋଟେ ଅଛି, ଓକେ, ସେଥିପାଇଁ ଗୋଟେ ସେପାରେଟ୍ ମିନିଷ୍ଟ୍ରି ଅଛି, ତେଣୁ ଫୁଡ଼ ପ୍ରୋସେସିଂ ଇଣ୍ଡଷ୍ଟ୍ରି ଯେଉଁ ଅଛି ସେଇଟା ଆମେ ଅଲଗା ଚାପ୍ଟର ପଢ଼ିବା। ତାପରେ ଫୁଡ଼ ମ୍ୟାନେଜମେଣ୍ଟ, ଫୁଡ଼ ସିକ୍ୟୁରିଟି, ଓକେ, ଖାଦ୍ୟ ସୁରକ୍ଷା ଯେଉଁଟା କହୁଛନ୍ତି, ତ ଫୁଡ଼ ସିକ୍ୟୁରିଟି ମାନେ ଫୁଡ଼କୁ ଆମେ କେମିତି ମାନେ ସମସ୍ତଙ୍କ ପାଖରେ ଫୁଡ଼କୁ ପହଞ୍ଚାଇ ପାରିବା, ମାନେ ବେସିକ୍ ଫୁଡ଼ ଆମେ ଯେଉଁ କହୁଛେ ସେ ଫୁଡ଼କୁ କେମିତି ପହଞ୍ଚାଇ ପାରିବା, ତ ସେ ଫୁଡ଼ ସିକ୍ୟୁରିଟି। ଓକେ, ତ ଫୁଡ଼ ସିକ୍ୟୁରିଟିକୁ ନେଇକି ଗୋଟେ ଆକ୍ଟ ଅଛି, ନ୍ୟାସନାଲ ଫୁଡ଼ ସିକ୍ୟୁରିଟି ଆକ୍ଟ 2013। ଜଷ୍ଟ କଂଗ୍ରେସ ଗଭର୍ଣ୍ଣମେଣ୍ଟ ତାର ଟେନ୍ୟୁର ସରି ଆସୁଥିଲା, ସେଇ ଟାଇମ୍ରେ ହିଁ ଏଇ ଏନାକ୍ଟମେଣ୍ଟ ହେଇଥିଲା। ଦେନ୍ ଏନସୋରିଂ ରାଇଟ୍ ଅଫ୍ କଞ୍ଜ୍ୟୁମର, ତ କଞ୍ଜ୍ୟୁମରର ରାଇଟ୍କୁ ଏନସିଓର କରିବ କେମିତି, ତ ତାକୁ ନେଇକି ଗୋଟେ ଅଛି କ'ଣ, କଞ୍ଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ 2019। ତାପରେ ଭେରିଅସ୍ ଟାଇପ୍ସ ଅଫ୍ ଫାର୍ମ ୱେଷ୍ଟ, ତାପରେ ଆନିମାଲ ରିୟରିଂ, ଓକେ, ଆନିମାଲ ରିୟରିଂ ମାନେ ଆନିମାଲ ହଜବେଣ୍ଡରୀ ଯେଉଁ କହୁଛୁ ଆମେ, ସେଇଟା ଗୋଟେ ବହୁତ ବଡ଼ ସେକ୍ଟର, ତ ସେଥିରେ ଆମେ ଗୋଟେ ଡିଫରେଣ୍ଟ ପାର୍ଟରେ ପଢ଼ିବା। ତେଣୁ ବହୁତ ସାରା ଜିନିଷ ଏଥିରେ ଅଛି। ମେଜର ରିଫର୍ମ ନିଡେଡ୍ ଅଣ୍ଡର ସେକେଣ୍ଡ ଗ୍ରୀନ୍ ରିଭଲ୍ୟୁସନ୍, ତ ସେକେଣ୍ଡ ଗ୍ରୀନ୍ ରିଭଲ୍ୟୁସନ୍ରେ ଆମର ଯେଉଁ ଆମେ ଫାର୍ଷ୍ଟ ଗ୍ରୀନ୍ ରିଭଲ୍ୟୁସନ୍ ଯେଉଁ କହୁଛେ, ଦେନ୍ ସେକେଣ୍ଡ ରିଭଲ୍ୟୁସନ୍ ଯେଉଁ ଆସୁଛି ବୋଲି କହୁଛେ, ସେଥିରେ ଆମର କ'ଣ କ'ଣ ଦରକାର ହେଉଛି, ତ ୱେ ଫରୱାର୍ଡ଼ ବା କିଛି ରେକମେଣ୍ଡେସନ୍ ଏଇଠି ଦେଖିବା। ତ ଫାର୍ଷ୍ଟ ଆମେ ଦେଖିବା ରୋଲ୍ ଅଫ୍ ଏଗ୍ରିକଲଚର ଇନ୍ ଇଣ୍ଡିଆନ୍ ଇକୋନୋମି। ତ ଆମେ କହିପାରିବା ଏଗ୍ରିକଲଚର ଇଜ୍ ଦ ବ୍ୟାକ୍ ବୋନ୍ ଅଫ୍ ଇଣ୍ଡିଆନ୍ ଇକୋନୋମି। ଓକେ,
ଦେନ୍ ଆମର ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍ ଯଦି ଦେଖିବା, ଆମର ଏଗ୍ରିକଲଚରରେ ହାଏଷ୍ଟ ସେୟାର ରହୁଛନ୍ତି ଏମ୍ପ୍ଲୟମେଣ୍ଟ, ଓକେ, ଏଣ୍ଡ ଲାଇଭଲିହୁଡ୍ କ୍ରିଏସନ୍। ତ ବୋଥ୍ ଇନ୍ ଏମ୍ପ୍ଲୟମେଣ୍ଟ ଏଣ୍ଡ ଲାଇଭଲିହୁଡ୍ କ୍ରିଏସନ୍ ଏଗ୍ରିକଲଚର ହାଜ ହାଏଷ୍ଟ ସେୟାର। ଦେନ୍ ଇଟ୍ ଇଜ୍ ଲାର୍ଜେଷ୍ଟ ଅନ୍ଅର୍ଗାନାଇଜ୍ ସେକ୍ଟର ଇନ୍ ଇଣ୍ଡିଆ। ଏଗ୍ରିକଲଚର ସେକ୍ଟରରେ ଆମର କ'ଣ ଅର୍ଗାନାଇଜ୍ ହେଇକି ଅଛି ଏବେ? ଅର୍ଗାନାଇଜ୍ ହେଇକି ନାହିଁ। ବହୁତ ସାରା ଲୋକ ଯେହେତୁ ଏଠି ଅଛନ୍ତି, କାମ କରୁଛନ୍ତି, ଇଭେନ୍ ଡିସଗାଇଡ୍ ଏଣ୍ଡ ଅନ୍ଏମ୍ପ୍ଲୟମେଣ୍ଟ ଯେଉଁ କହୁଛନ୍ତି, ଏଥିରେ ପୁରା ଭରିକି ରହିଛି। ଡିସଗାଇଡ୍ ଅନ୍ଏମ୍ପ୍ଲୟମେଣ୍ଟ ମାନେ କ'ଣ କିଏ କହିପାରିବ? କ'ଣ ଗୋଟେ ଏକ୍ସାମ୍ପଲ୍ ଦିଅ, ମୁଁ ତ ପଚାରିନି, ଡେଫିନେସନ୍ ପଚାରିନି, ଗୋଟେ ଏକ୍ସାମ୍ପଲ୍ ଦିଅ। ସେଟା ଯୋଉ ଏଗ୍ରିକଲଚର ସେକ୍ଟରରେ ଯୋଉ ଏମ୍ପ୍ଲୟମେଣ୍ଟ ଅଛନ୍ତି, ହଁ, ସେଟା ଆମେ ଡିସଗାଇଜ୍ କ'ଣ ପାଇଁ କହୁଛୁ? ପ୍ରଜା ମାନେ ସାର୍ ପ୍ରଡକ୍ଟିଭିଟି ସେମାନେ ଲେବଲ୍, ଜଣେ କୁହ। ଓଭର କ୍ରାଉଡିଂ ଭଳିଆ କାମ କରୁଛନ୍ତି, ମାନେ ସେଠି ନେସେସରି ହିଁ ନାହିଁ। ହଁ, ଯେତିକି ଦରକାର ସେତିକି ନ କରିକି ବେଶି କରୁଛନ୍ତି କାର ଲୋକ, ତେଣୁ ତାକୁ ଆମେ ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟ କହୁଛେ। ତ ୟେସ୍ ତାକୁ ଆମେ ଯଦି ଦେଖିବା କ'ଣ ହେଉଛି ନା, ଆମର ଲାର୍ଜେଷ୍ଟ ଅନ୍ଅର୍ଗାନାଇଜ୍ ସେକ୍ଟର ହିସାବରେ ଆମେ କହୁଛେ ଏଗ୍ରିକଲଚର ସେକ୍ଟରକୁ। ସୋ ଏଗ୍ରିକଲଚର ଯେଉଁ ଆମେ କହୁଛେ ସବଜେକ୍ଟ ଯେଉଁ ଅଛି, ଏଗ୍ରିକଲଚର ଇଜ୍ କେପ୍ଟ ଏଟ୍ ଦ ସେଣ୍ଟର ଅଫ୍ ଆଜେଣ୍ଡା ଅଫ୍ ପ୍ଲାନିଂ ପ୍ରୋସେସ୍, ବିକଜ୍ ଇଟ୍ ହେଲ୍ପ ଟୁ ରିଡ୍ୟୁସ୍ ପଭର୍ଟି ଏଣ୍ଡ ମାଲ୍ ନ୍ୟୁଟ୍ରିସନ୍ ଏଣ୍ଡ ଇମ୍ପ୍ରୁଭ୍ ଲଙ୍ଗ୍ ଟର୍ମ ଫୁଡ୍ ସିକ୍ୟୁରିଟି। ତ ଏଗ୍ରିକଲଚର ତ ତା'ର ବେନିଫିଟ ବହୁତ, ତାକୁ ଯେତେ ଆମେ କହିବା ସେତେ ବି କମ୍ ହେବ, ତେଣୁ ସେଇ ଜିନିଷଟା ସେ କହୁଛି। ସୋ ଏଥିରେ ଆମର ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟ ଗୋଟେ ପବ୍ଲିଶ ହେଇଛି। ତ ଏଇଟା କିଏ ପବ୍ଲିଶ କରୁଛି? ୱାର୍ଲଡ ବ୍ୟାଙ୍କ ଗ୍ରୁପ୍। ତ ଜିଡିପି ଅରିଜିନେଟେଡ୍ ଫ୍ରମ୍ ଏଗ୍ରିକଲଚର ଇଜ୍ 4 ଟାଇମ୍ ଇଫେକ୍ଟିଭ୍ ଦାନ୍ ଜିଡିପି ଅରିଜିନେଟେଡ୍ ଫ୍ରମ୍ ଅଦର ସେକ୍ଟର। ତ ଆମର ଯେଉଁ ସେକ୍ଟର ଯେଉଁ ଅଛି, ତିନିଟା ସେକ୍ଟର, ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ, ତ ଏଗ୍ରିକଲଚର ସେକ୍ଟର ଯେଉଁ ପ୍ରାଇମେରୀ ସେକ୍ଟର କହୁଛେ, ଏଗ୍ରିକଲଚର ସେକ୍ଟରରୁ ଯେତିକି ଜିଡିପି ଇଫେକ୍ଟିଭ୍ ହେଉଛି, ଜିଡିପି ବାହାରୁଛି, ତା'ର ଇଫେକ୍ଟ ବହୁତ। କ'ଣ ପାଇଁ ନା, ଆମେ କ'ଣ ଦେଖିଲେ ଏଠି ଏମ୍ପ୍ଲୟମେଣ୍ଟରେ ବହୁତ ସେୟାର ରହୁଛି ତା'ର, ନା ନାହିଁ, ଆଉ ଲାଇଭଲିହୁଡ୍ କ୍ରିଏସନ୍ରେ ବହୁତ ସେୟାର ରହୁଛି। ତା'ପରେ ଯେଉଁମାନେ ସର୍ଭିସ ସେକ୍ଟରରେ କାମ କରୁଛନ୍ତି ସେମାନେ ଦେଖ ବହୁତ ସାରା, ମାନେ ତାଙ୍କର ପଇସା ବହୁତ, ଓକେ, ତ ତାଙ୍କ ପାଖରେ ବହୁତ ମନି ଅଛି, କିନ୍ତୁ ସେମାନେ କ'ଣ ଲାଇଭଲିହୁଡ୍ ଡାଇରେକ୍ଟଲି ଦେଇପାରୁଛନ୍ତି କି? ଦେଇପାରୁନାହାନ୍ତି। ସେମାନେ ତାଙ୍କ ପାଖରେ ସେଭିଂ କରିକି ପୁଣି ଫର୍ଦର ଧନୀ ହେବାରେ ଲାଗୁଛନ୍ତି। ବଟ୍ ଏଗ୍ରିକଲଚର ସେକ୍ଟର ଏଇଟା ଗୋଟେ ଏମିତି ସେକ୍ଟର ଯେ ସିଏ ଡାଇରେକ୍ଟଲି ଲୋକମାନଙ୍କୁ ବେନିଫିଟ୍ କରାଉଛି ଆଉ ଲୋକମାନଙ୍କୁ ପୋଷୁଛି, ତେଣୁ ଲାଇଭଲିହୁଡ୍ କ୍ରିଏସନ୍ କହିଲେ ଏଗ୍ରିକଲଚର ସେକ୍ଟରକୁ ହିଁ ଆମେ କହିପାରିବା। ତାପରେ ଇଟ୍ ଇମ୍ପ୍ରୁଭ୍ ପର୍ଚେଜିଂ ପାୱାର ୱିଥ୍ ଫର୍ଦର ଏନହାନ୍ସେସ୍ ଏଗ୍ରିଗେଟ୍ ଡିମାଣ୍ଡ, ଇମ୍ପ୍ରୁଭ୍ ଇଣ୍ଡିଆନ୍ ଫରେନ୍ କରେନ୍ସି ରିଜର୍ଭ ଥ୍ରୁ ଏକ୍ସପୋର୍ଟ ଅଫ୍ ଏଗ୍ରିକଲଚରାଲ ପ୍ରଡକ୍ଟ ଲାଇକ୍ ଟି, ସୁଗାର, ରାଇସ୍। ତ ସେ ଯେଉଁ ଏଇ ପାର୍ଟକୁ ଆମେ ଦେଖିବା, ଏଗ୍ରିକଲଚରାଲ ପ୍ରଡକ୍ଟ ଯେଉଁ ଅଛି, ବହୁତ ସାରା ଟାଇପ୍ର ଆମର କ୍ରପ୍ସ ଅଛି, ଯେମିତି ଏଇଟା ଏଇଗୁଡ଼ା କ'ଣ କ୍ୟାସ୍ କ୍ରପ୍ କହିପାରିବା ଆମେ। ତ ସେ କ୍ୟାସ୍ କ୍ରପ୍ ବିଷୟରେ ବି ଆମେ ପଢ଼ିବା। ତ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଇଜ୍ ମୋଷ୍ଟଲି ଇନ୍ ଏଗ୍ରିକଲଚରାଲ ପ୍ରଡକ୍ଟ ଲାଇକ୍ କଟନ୍, ଟେକ୍ସଟାଇଲ୍, ଜୁଟ୍, ଟି, ଆକାଉଣ୍ଟ ଫର୍ ମୋର ଦାନ୍ 50% ଅଫ୍ ଏକ୍ସପୋର୍ଟ ଇୟର୍ନିଂ। ତ ଯେତିକି ଆମର କଟନ୍, ଟେକ୍ସଟାଇଲ୍, ଜୁଟ୍ ଆଉ ଟି ପ୍ରଡ୍ୟୁସ୍ ହେଉଛି, ଯେତିକି ଆମେ ଏକ୍ସପୋର୍ଟ ଥ୍ରୋରେ ଆମେ ଗେନ୍ କରୁଛେ, ଆମର ଏଥିରେ ଆମର କ'ଣ ରହୁଛି ନା, ଆମର କଣ୍ଟ୍ରିରେ ଯଦି ସେ ଜିନିଷ ଗୁଡ଼ା ବିକ୍ରି ହେଉଛି, ଆମର କମ୍ ରହୁଛି, କମ୍ ଗେନ୍ କରୁଛେ ଆମେ, ଓକେ। ତାପରେ ଆମେ ଯଦି କହିବା ଏଗ୍ରିକଲଚରର ଯେଉଁ ସବସେକ୍ଟର, ଯଦି ଆମେ କହିବା ଏଗ୍ରିକଲଚର ଆଉ ଆଲାଏଡ୍ ସେକ୍ଟର ଭିତରେ, ମାନେ ଏଗ୍ରିକଲଚର ମାନେ ବହୁତ ବଡ଼, ବ୍ରଡ଼ଲି ଆମେ କହୁଛୁ, କିନ୍ତୁ ଏଗ୍ରିକଲଚର ଭିତରେ କ'ଣ ରହୁଛି, କ୍ରପିଂ ରହୁଛି, ଦେନ୍ ଲାଇଭଲି ଷ୍ଟକ୍ ରହୁଛି, ଦେନ୍ ଫିସରି ପାର୍ଟ ବି ରହୁଛି ଏଗ୍ରିକଲଚରରେ, ଦେନ୍ ଫରେଷ୍ଟ୍ରି ଏଣ୍ଡ ଲଜିଂ ରହୁଛି। ତେଣୁ ଦେଖ ବହୁତ ସାରା ଜିନିଷ ଏଥିରେ ରହୁଛି। ତାପରେ ଏଠି ଦେଖ ହର୍ଟିକଲଚର ବି ଅଛି, ଓକେ, ତେଣୁ ସେଇ ଜିନିଷ ଗୁଡ଼ାକୁ ଆମେ ଜାଣିବା ଦରକାର। ତ ଏବେ ଆମେ ଦେଖିବା, ଆମେ ଇକୋନୋମିକ୍ ସର୍ଭେ 1920 ଏତେ ଇମ୍ପୋର୍ଟାଣ୍ଟ ନୁହଁ, କ'ଣ ପାଇଁ ନା 2021 ଅଲରେଡ଼ି ପଳାଇ ଆସିଲାଣି, ତେଣୁ 2021କୁ ଯଦି ଦେଖିବା, ତାର ଏଗ୍ରିକଲଚର ବୋଲି ଗୋଟେ ଟପିକ୍ ଅଛି, ଓକେ। ତ ସେଥିରେ ମୁଁ ଜଷ୍ଟ ଦେଖାଉଛି, ଟିକେ ୱେଟ୍ କର, ମୁଁ ଦେଖେଇଦେବି, ସେଥିରେ ଆମେ ଯଦି ଡିସ୍କସ୍ କରିବା ତାହେଲେ କିଛି ବେନିଫିଟ୍ ହେବ। ଦୁଇଟା ଯାକ ଆମର ଇମ୍ପୋର୍ଟାଣ୍ଟ, ଏଗ୍ରିକଲଚର ପର୍ସପେକ୍ଟିଭରୁ ଇକୋନୋମିକ୍ ସର୍ଭେ ବି ଇମ୍ପୋର୍ଟାଣ୍ଟ, ଆଉ ଆମର ୟୁନିଅନ୍ ବଜେଟ୍ ବି ଦରକାର। ବଜେଟ୍ରେ ଆମର କ'ଣ କ'ଣ ଷ୍ଟେପ୍ ନେଉଛି ଗଭର୍ଣ୍ଣମେଣ୍ଟ, ତାକୁ ଆମେ ଦେଖିବା, ଆଉ ଇକୋନୋମିକ୍ ସର୍ଭେରେ ଇକୋନୋମି ଆମର ଏଗ୍ରିକଲଚରକୁ ନେଇକି କ'ଣ କ'ଣ ଜିନିଷକୁ ଆମେ ପ୍ରୋଗ୍ରେସ୍ କରୁଛୁ ଏଥିରେ ଦେଖିପାରିବା।
ଏଠି ଦେଖ ଲେଖା ହେଇଛି ଏଗ୍ରିକଲଚର ଆଣ୍ଡ ଫୁଡ୍ ମ୍ୟାନେଜମେଣ୍ଟ ଭଲ୍ୟୁମ୍ ଟୁ କୁ ଯିବ, ଭଲ୍ୟୁମ୍ ଟୁ ରେ ଲେଖା ହେଇଛି ଦେଖ ଏଗ୍ରିକଲଚର ଆଣ୍ଡ ଫୁଡ୍ ମ୍ୟାନେଜମେଣ୍ଟ, ତ ଏଠି ମୁଁ କ୍ଲିକ୍ କଲି, ତ ଏଗ୍ରିକଲଚର ଆଣ୍ଡ ଫୁଡ୍ ମ୍ୟାନେଜମେଣ୍ଟ ଏଥିରେ ପୁରା ଡିଟେଲ ତାର କେତେ 31 ପେଜ୍ର ଦେଇଛି, ତ ଏଥିରେ ଯଦି ଯିବ ଏଇ ଯେଉଁ ଷ୍ଟାଟସ୍ ଯେଉଁ କହିଛି ଆମର ଯେଉଁ ଏଇ ଚାପ୍ଟରରେ କରେଣ୍ଟ ସିନେରିଓ, ଏଇ କରେଣ୍ଟ ସିନେରିଓକୁ ତୁମେ ଏଥିରେ ଆନାଲାଇଜ୍ କରିପାରିବ। ଓକେ, ତ ଏଠି ଥିରୁଭେଲର କ'ଣ ଗୋଟେ ଲେଖିଛନ୍ତି ଦେଖ, ହୁ ହାଭ୍ ଦ ସେଡ୍ ଅଫ କନଫୁଲ କ୍ରେଷ୍ଟ ଅଣ୍ଡର ଦେୟାର ଅମ୍ବ୍ରା ଅମ୍ବ୍ରେଲା ରେଷ୍ଟ। ଓକେ, ଥିରୁଭେଲର କିଏ, କୋଉ ଟାଇମ୍ର ପଏଟ କହିପାରିବ କିଏ, ପଏଟ ଅର ସରି ସଙ୍ଗମର ସଙ୍ଗମ ଏଜ୍ର, ତେଣୁ ଥିରୁଭେଲର କ'ଣ ଲେଖିଥିଲେ ସେସବୁ କ୍ୱେଶ୍ଚିନ୍ ବି ତୁମର ଏକ୍ସାମ୍ରେ ଆସେ। ତେଣୁ ଯାହା ବି ତମେ ଯେତେବେଳେ ଆନାଲାଇଜ୍ କରୁଛ ଦେଖୁଛ, ସେଇ ଜିନିଷ ଗୁଡ଼ାକୁ ଦେଖିବା ପାଇଁ ଟ୍ରାଏ କରିବ, ମାନେ ଆନାଲାଇଜ୍ କରିବା ପାଇଁ ଟ୍ରାଏ କରିବ, ହଁ ଏଇଟା ତ କିଏ ଗୋଟେ କହିଛି, ଏଇଟା କ'ଣ କିଏ ଦେଖୁଛି, ଏମିତି ହେଲେ ମେ ବି ଏଇ କ୍ୱେଶ୍ଚିନ୍ ତୁମର ଫର୍ଦର ଏକ୍ସାମ୍ରେ ଆସିବ, ଏଇଟା କିଏ ତମକୁ ପଢ଼ିବ କିମ୍ବା ତାଙ୍କର ଇନିସିଏଟିଭ କ'ଣ କ'ଣ ଥିଲା ସେସବୁ କ୍ୱେଶ୍ଚିନ୍ ବି ଆସିବ। ତ ଏଇଠି ଦେଖ ଏଗ୍ରିକଲଚର ସେକ୍ଟର ବିଷୟରେ ଜଷ୍ଟ 2-3 ଲାଇନ୍ ଆମେ ମୁଁ ପଢ଼ିବି, ତାକୁ ବୁଝିବା ପାଇଁ ଆମେ ଜଷ୍ଟ ଟ୍ରାଏ କରିବା। ଓଭରଭ୍ୟୁ ମାନେ ଏଇ ଯେଉଁ ଆମେ ଯେତେବେଳେ ଏସେ ଲେଖୁଛେ ଆମେ କ'ଣ କରୁଛେ, ଆମେ ଇଣ୍ଟ୍ରୋଡକ୍ସନ୍ ଲେଖୁଛେ, ସେମିତି ଇଣ୍ଟ୍ରୋଡକ୍ସନ୍ରେ ଆମେ ବହୁତ ସାରା ଜିନିଷ ଆମେ ଏଥିରେ ଜାଣିପାରିବା ୱିଦାଉଟ୍ ଷ୍ଟଡିଙ୍ଗ ବଡି ପାର୍ଟ। ଓକେ, ତ ଏଇ ଇଣ୍ଟ୍ରୋଡକ୍ସନ୍ରେ କ'ଣ ଲେଖିଛି ନା, ଆମର ଯେଉଁ ଇଣ୍ଡିଆର ଏଗ୍ରିକଲଚର ସେକ୍ଟର ଯେଉଁ ଅଛି, COVID-19 ପାଣ୍ଡେମିକରେ କ'ଣ ହେଇଛି ନା, ଏଗ୍ରିକଲଚର ସେକ୍ଟର ଗୋଟେ ମେଜର ସେକ୍ଟର ଯେଉଁଟାକି ତାର ପଜିଟିଭ ଗ୍ରୋଥ ମେନସନ୍ କରିଛି, ନହେଲେ ସବୁ ସେକ୍ଟର ଏବେ ନେଗେଟିଭ ଗ୍ରୋଥରେ ଚାଲିଛି, ତେଣୁ ସେଇ ଜିନିଷଟା ସେ କହୁଛି। ସୋ ତାପରେ ଲେଖା ହେଇଛି ଦେଖ, ଆଉ ଏବାଉଟ 54.6%, 54.6% ଅଫ ଟୋଟାଲ ୱାର୍କ ଫୋର୍ସ ଇନ୍ ଦ କଣ୍ଟ୍ରି ଇଜ ଷ୍ଟିଲ୍ ଏନଗେଜ ଇନ୍ ଏଗ୍ରିକଲଚରାଲ ଆଣ୍ଡ ଆଲାଏଡ୍ ସେକ୍ଟର ଆକ୍ଟିଭିଟି, ହୁଇଚ୍ ଆକାଉଣ୍ଟ ଫର୍ ଆପ୍ରୋକ୍ସିମେଟଲି 17.8% ଅଫ୍ ଦ କଣ୍ଟ୍ରିଜ ଗ୍ରସ୍ ଭାଲ୍ୟୁ ଆଡେଡ୍ ଫର୍ ଇୟର 1920 ଏଟ୍ କରେଣ୍ଟ ପ୍ରାଇସ। ତ ହ୍ୱାଇଲ୍ ଦ ଡିଫିକଲ୍ଟି କ୍ରିଏଟେଡ୍ ବାଇ କୋଭିଡ୍ ଇଣ୍ଡ୍ୟୁସ୍ଡ ଲକ୍ଡାଉନ୍ ଆଡଭର୍ସଲି ଇଫେକ୍ଟେଡ୍ ଦ ପରଫର୍ମାନ୍ସ ଅଫ୍ ନନ୍ ଏଗ୍ରିକଲଚରାଲ ସେକ୍ଟର, ଏଗ୍ରିକଲଚରାଲ ସେକ୍ଟର କମ୍ ଅପ୍ ୱିଥ୍ ଦ ରବଷ୍ଟ ଗ୍ରୋଥ ଅଫ୍ 3-3.4% ଏଟ୍ କନଷ୍ଟାଣ୍ଟ ପ୍ରାଇସ୍ ଡ୍ୟୁରିଂ 2021। ତ ଏଇ ଯେଉଁ 2021ରେ ଆମର ଯେଉଁ ଅଛି କେତେ 3.4% ଗ୍ରୋଥ କରୁଛି ଏଗ୍ରିକଲଚର, ମାନେ ବହୁତ ବଡ ସକ୍ସେସ ଏଇଟା, ମାନେ ଏଗ୍ରିକଲଚରରେ 3.4% ଇନକ୍ରିଜ ମାନେ ବହୁତ। ଓକେ, ତାପରେ ଦେଖ ଆମେ ଯଦି କ୍ୱେଶ୍ଚନ୍ ଆସିବ ଯେ କ'ଣ କରୁଛି ନା, ଆମର ଏଗ୍ରିକଲଚର ସେକ୍ଟରରେ କେତେ ପରସେଣ୍ଟ ଆମର ସେୟାର କରୁଛି GDPର, 17.8%, କେତେ ୱାର୍କ ଫୋର୍ସ ରହୁଛନ୍ତି ଟୋଟାଲ ୱାର୍କ ଫୋର୍ସର 54.6%। ସୋ ଏଇ ଡାଟା ଗୁଡ଼ାକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ, ନୋଟ୍ କରିକି ଲେଖିବ। ତାପରେ ଦେଖ, ଦ ସେକ୍ଟର ହାଜ୍ ଗଟ୍ ରିନ୍ୟୁଡ୍ ଥ୍ରଷ୍ଟ ଡ୍ୟୁ ଟୁ ଭେରିୟସ୍ ମେଜର ଅନ୍ କ୍ରେଡିଟ୍ ମାର୍କେଟ ରିଫର୍ମ ଏଟ୍ ଫୁଡ୍ ପ୍ରୋସେସିଂ ଅଣ୍ଡର ଦ ଆତ୍ମନିର୍ଭର ଭାରତ ଆନାଉନ୍ସମେଣ୍ଟ, ଭେରିୟସ୍ ଇଣ୍ଟରଭେନ୍ସନ୍ ଅଫ୍ ଦ ଗଭର୍ଣ୍ଣମେଣ୍ଟ ଫର୍ ଦ ଡେଭଲପମେଣ୍ଟ ଅଫ୍ ଆଲାଏଡ୍ ସେକ୍ଟର ଇନକ୍ଲୁଡିଂ ଆନିମାଲ ହଜବେଣ୍ଡ୍ରି, ଡ୍ରାଇଂ ଆଣ୍ଡ ଫିସରି ଏକ୍ଜିବିଟ୍ ଇଟ୍ସ ରିଜଲ୍ଭ ଟୁୱାର୍ଡ୍ସ ଟ୍ୟାପିଂ ଦ ପଟେନ୍ସିଆଲ ଅଫ୍ ଆଲାଏଡ୍ ସେକ୍ଟର ଟୁ ଫର୍ଦର ଏନହାନ୍ସ ଫାର୍ମ ୱେଲଫେୟାର, ଦେନ୍ ଇନ୍ ଆଡିସନ୍ ଟୁ ଭେରିୟସ୍ ମେଜର ଏମ୍ଡ ଏଟ୍ ଇନକ୍ରିଜିଂ ପ୍ରଡକ୍ଟିଭିଟି ଆଣ୍ଡ ଇମ୍ପ୍ରୁଭିଂ ମାର୍କେଟିଂ ଅଫ୍ ଏଗ୍ରିକଲଚରାଲ ପ୍ରଡ୍ୟୁସ୍, ଗଭର୍ଣ୍ଣମେଣ୍ଟ ଅଲସୋ କ୍ୟାରିଡ୍ ଆଉଟ୍ ଏ ଲାର୍ଜ ଫୁଡ୍ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ ୱିଥ୍ ଏ ସିଗ୍ନିଫିକାଣ୍ଟ ଫିନାନ୍ସିଆଲ ଇମ୍ପ୍ଲିକେସନ୍ ଇନ୍ ଟର୍ମସ୍ ଅଫ୍ ଫୁଡ୍ ସବସିଡି। ତାପରେ ଆଉ ଗୋଟେ ସ୍କିମ୍ ଆସିଥିଲା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କ'ଣ ହେଲା ନା, 80.96 କ୍ରୋର୍ ବେନିଫିସିଆରି ୱେଆର୍ ପ୍ରୋଭାଇଡେଡ୍ ଆଡିସନାଲ୍ ଫୁଡ୍ ଗ୍ରେନ୍, ଦେନ୍ ଏବଭ୍ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ମ୍ୟାଣ୍ଡେଟେଡ୍ ରିକ୍ୱାର୍ମେଣ୍ଟ ଅଫ୍ 5 KG ପର୍ ପର୍ସନ୍ ପର୍ ମନ୍ଥ ଫ୍ରି ଅଫ୍ କଷ୍ଟ ଟିଲ୍ ନଭେମ୍ବର 2020, ଦେନ୍ ଓଭର 200 LMT ଅଫ୍ ଫୁଡ୍ ଗ୍ରେନ୍ ୱେଆର୍ ପ୍ରୋଭାଇଡେଡ୍ ଆମାଉଣ୍ଟିଂ ଟୁ ଫିଜିକାଲ୍ ଆଉଟ୍ ଗୋ ଓଭର 75,000 କ୍ରୋର୍, ଏଲ୍ସୋ ଅଣ୍ଡର ଆତ୍ମନିର୍ଭର ଭାରତ ପ୍ୟାକେଜ 5 KG ପର୍ ପର୍ସନ୍ ପର୍ ମନ୍ଥ ୱାଜ୍ ଡିଷ୍ଟ୍ରିବ୍ୟୁଟେଡ୍ ଫର୍ 4 ମନ୍ଥ ମେ ଟୁ ଅଗଷ୍ଟ ଫର୍ ଦ ବେନିଫିଟ୍ ଅଫ୍ ଆପ୍ରୋକ୍ସିମେଟଲି 8 କ୍ରୋର୍ ମାଇଗ୍ରାଣ୍ଟ ହୁ ଆର୍ ନଟ୍ କଭର୍ ଅଣ୍ଡର ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଅର୍ ଷ୍ଟେଟ୍ ରେସନ୍ କାର୍ଡ ଏଣ୍ଟେଲିଂ ସବସିଡି ଅଫ୍ 3109 କ୍ରୋର୍ ଆପ୍ରୋକ୍ସିମେଟଲି। ତେଣୁ ଏଇ ଡାଟା ଗୁଡ଼ାକୁ ତୁମକୁ ଆଇଦର ପ୍ରିଲିମ୍ରେ ପଚାରିପାରେ, ନହେଲେ ମେନ୍ରେ ତୁମେ ତାକୁ ୟୁଟିଲାଇଜ୍ କରିକି ଲେଖିପାରିବ। ତାପରେ ଏଥିରେ ଇଣ୍ଟ୍ରୋଡକ୍ସନ୍ ଦେଇଛି ଦେଖ, ତାପରେ ମେଜର ଆନାଉନ୍ସମେଣ୍ଟ ଅଫ୍ ଏଗ୍ରିକଲଚର ଆଣ୍ଡ ଫୁଡ୍ ମ୍ୟାନେଜମେଣ୍ଟ ଅଣ୍ଡର ଆତ୍ମନିର୍ଭର ଭାରତ ଅଭିଯାନ, ତ 1 ଲାଖ୍ କ୍ରୋର୍ ଏଗ୍ରି ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ଆନାଉନ୍ସ କରିଛି, ତାପରେ 10,000 କ୍ରୋର୍ ସ୍କିମ୍ ଫର୍ ଫର୍ମାଲାଇଜେସନ୍ ଅଫ୍ ମାଇକ୍ରୋ ଫୁଡ୍ ଏଣ୍ଟରପ୍ରାଇଜ୍, 20,000 କ୍ରୋର୍ ଫ୍ରମ୍ ଫିସରମ୍ୟାନ୍ ଥ୍ରୋ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା। ତାପରେ ଟପ୍ ଟୁ ଟୋଟାଲ୍ ମାନେ ଆମେ କହିପାରିବା ଅପରେସନ୍ ଗ୍ରୀନ୍ରେ ଆମର ତିନିଟା ଫ୍ରୁଟ୍ ଆଉ ତିନିଟା ଜିନିଷ କଭର୍ ହେଉଥିଲା, ଟମାଟୋ ପଟାଟୋ ଅନିଅନ୍, ତିନିଟା ହେଉଥିଲା, କିନ୍ତୁ ଏବେ ଏକ୍ସଟ୍ରା କ୍ରପ୍ ବି ଆଡ୍ ହେଇଛି, ତେଣୁ ତାକୁ ଆମେ ଟୋଟାଲ୍ କହୁଛେ, ଟପ୍ରୁ ଏବେ କନ୍ଭର୍ଟ ହେଇଯାଇଛି, ଟୋଟାଲ୍ ହେଇଯାଇଛି। ତାପରେ ଆନିମାଲ୍ ହଜବେଣ୍ଡରି ଇନଫ୍ରାଷ୍ଟ୍ରକ୍ଚର୍ ଫଣ୍ଡ 15,000 କ୍ରୋର୍ ଡିକ୍ଲାର୍ ହେଇଛି।
ତାପରେ ଏଇଠି ଦେଖ ଏସେନ୍ସିଆଲ କମୋଡିଟି ଆକ୍ଟ, ଏଗ୍ରିକଲଚରାଲ ମାର୍କେଟିଂ ଏଣ୍ଡ ଏଗ୍ରିକଲଚର ପ୍ରଡ୍ୟୁସ ପ୍ରାଇସିଂ ଏଣ୍ଡ କ୍ୱାଲିଟି ଆସୁରାନ୍ସ। ତ ଏଇ ଯେଉଁ ତିନିଟା ଆମର ଯେଉଁ ଅଛି, ତିନିଟା ଆକ୍ଟ ଯେଉଁ ଅଛି, ସେଇ ତିନିଟା ଆକ୍ଟକୁ ନେଇକି ଯେଉଁ ପ୍ରୋଟେଷ୍ଟ ଚାଲିଛି, ସେଇ ଆକ୍ଟକୁ ବି ଏଥିରେ ଏନାକ୍ଟମେଣ୍ଟ ହୋଇସାରିଲାଣି। ଦେନ୍ ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ଯେଉଁ କହୁଛେ, ଇଟିକ୍ର ରାସନ କାର୍ଡ ହୋଲ୍ଡର ଯେଉଁ ଅଛନ୍ତି, ତାକୁ ସେମାନେ ଯେଉଁ ଆଫେକ୍ଟ ହୋଇଥିଲେ COVID-19ରେ, ସେମାନଙ୍କୁ ଫୁଡ୍ ଏଣ୍ଡ ନ୍ୟୁଟ୍ରିସନାଲ ସିକ୍ୟୁରିଟି ପ୍ରୋଭାଇଡ୍ କରାଗଲା। ଦେନ୍ ୱାନ୍ ନେସନ୍ ୱାନ୍ ରାସନ କାର୍ଡ ସ୍କିମ୍ରେ କ'ଣ ହେଉଛି ନା, ମାଇଗ୍ରେଣ୍ଟ ୱାର୍କର ମାନଙ୍କୁ PDS ଆସେସ୍ କରାଯାଉଛି, ଅଲଗା ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ସେମାନେ ନେଇପାରୁଛନ୍ତି, ଅଲଗା ଷ୍ଟେଟ୍ରୁ ବି ସେମାନେ ସେଇ ସବସିଡି ପାଇପାରୁଛନ୍ତି ବା ତାର ବେନିଫିଟ୍ ନେଇପାରୁଛନ୍ତି। ତାପରେ ଯେଉଁ ଯେଉଁ ଆମେ ଯେଉଁ ଏଇଥିରେ ଦେଖୁଛେ, ଏଇ ଯେଉଁ ବୁକ୍ରେ ଆମେ ଦେଖୁଛେ ଏଗ୍ରିକଲଚରର କରେଣ୍ଟ ସିନେରିଓ, ଆକ୍ଚୁଆଲି କରେଣ୍ଟ ସିନେରିଓ ଏଇ ପାର୍ଟଟାକୁ ତୁମେ କହିପାରିବ। ତ ଏଇ ଯେଉଁ ଏଇଥିରେ ଦେଇଛି ଦେଖ, ସେୟାର ଅଫ୍ ଏଗ୍ରିକଲଚର ଆଣ୍ଡ ଆଲାଇଡ୍ ସେକ୍ଟର ଇନ୍ ଟୋଟାଲ ଗ୍ରସ୍ ଭ୍ୟାଲ୍ୟୁ ଆଡେଡ୍ ଏଟ୍ କରେଣ୍ଟ ପ୍ରାଇସ୍। ତ ଏଇ ପାର୍ଟକୁ ତୁମେ ୟୁଟିଲାଇଜ୍ କରିପାରିବ, ଡାଟା ପଏଣ୍ଟ ହିସାବରେ ୟୁଜ୍ କରିପାରିବ। ତ ସେୟାର ଅଫ୍ କ୍ରପ୍ କେତେ ରହୁଛି, ଆମର ଟୋଟାଲ ଗ୍ରସ୍ ଭ୍ୟାଲ୍ୟୁ ଆଡେଡ୍ ଅଫ୍ ଏଗ୍ରିକଲଚର ଆମେ କ'ଣ ପାଇଁ କହୁଛେ, ଗ୍ରସ୍ ଭ୍ୟାଲ୍ୟୁ ଆଡେଡ୍ ଆମେ ଡିସ୍କସ୍ ମେ ବି ଟିକେ କମ୍ କରିଛନ୍ତି, ତେଣୁ ଗ୍ରସ୍ ଭ୍ୟାଲ୍ୟୁ ଆଡେଡ୍ ମାନେ କ'ଣ ନା, ସବୁ ଗୋଟେ ଆମେ ଯେଉଁ ଆମର ଯେଉଁ ଇକୋନୋମିରେ କ'ଣ ଅଛି ନା, ବହୁତ ସାରା ସେକ୍ଟର ଅଛି, ସେ ଭିତରୁ ଏଗ୍ରିକଲଚର ସେକ୍ଟର ଗୋଟେ, ଇଣ୍ଡଷ୍ଟ୍ରି ଗୋଟେ, ଇନଫ୍ରାଷ୍ଟ୍ରକ୍ଚର ଗୋଟେ, ବ୍ୟାଙ୍କିଂ ଗୋଟେ। ତ ସେଇ ଯେଉଁ ସେକ୍ଟର ଅଛି, ସେ ସେକ୍ଟରରେ ଯେତେ ସବୁ ଆମର ଆଉଟପୁଟ୍ ହେଉଛି, ଆଉଟପୁଟ୍ ମାନେ ଆଉଟପୁଟ୍ ତ ନୁହଁ, ଆଉଟପୁଟ୍ ପ୍ରଡ୍ୟୁସ୍ କରିବା ପାଇଁ ଆମେ ଯେତେ ସବୁ ଭ୍ୟାଲ୍ୟୁ ଆଡେଡ୍ କରୁଛେ, ସେଇ ସେକ୍ଟର ୱାଇଜ ଯେଉଁ ଭ୍ୟାଲ୍ୟୁ ଆଡେଡ୍ କରୁଛେ, ଏଗ୍ରିକଲଚରରେ ଭ୍ୟାଲ୍ୟୁ ଆଡେଡ୍ କେତେ, ତାପରେ ଅଲଗା ସେକ୍ଟରରେ ଭ୍ୟାଲ୍ୟୁ ଆଡେଡ୍ କେତେ, ଟୋଟାଲକୁ ଯଦି ଆମେ କନସିଡର କରିବା ସେଟା GDP ହେବ। ଓକେ, ତେଣୁ GVA ଆମେ ପର୍ଟିକୁଲାରଲି ଗୋଟେ ସେକ୍ଟରର କଣ୍ଟ୍ରିବ୍ୟୁସନ ଯଦି ଆମେ ଦେଖିବା, GVAରେ ଆମେ ଏଥିରେ ମେଜର କରୁଛେ। ତ ଏଇ ଯେଉଁ ଟୋଟାଲ ଏଗ୍ରିକଲଚର ସେକ୍ଟର ଆମେ କେତେ ଦେଖିଲେ 1920ରେ 17.8% GDP। ଓକେ, ତ ତାର ସେଥିରୁ ତୁମକୁ କ୍ୱେଶ୍ଚନ ଆସିବ କ'ଣ ନା, କେଉଁ କ୍ରପ୍ରେ ନା ଲାଇଫ ଷ୍ଟକ୍ରେ ନା ଫରେଷ୍ଟ୍ରି ଲଜିଂରେ ନା ଫିସିଂ ଏଣ୍ଡ ଆକ୍ୱାକଲଚରରେ ଆମର ବେଶୀ ସେୟାର ରହୁଛି, ଅବଭିୟସ୍ଲି କ୍ରପ୍ରେ ବେଶୀ ରହିବ ନା ନାହିଁ, ସବୁଠୁ କମ୍ ରହୁଛି କେଉଁଠି, ଫିସିଂ ଏଣ୍ଡ ଆକ୍ୱାକଲଚରରେ। ତେଣୁ ଏଇ ପାର୍ଟକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ। ତ ସାର୍ ଜିଭିଏଟା ଆଉ ଟିକେ, ଏଥିରେ ଦେଇନି ସାର୍ ଜିଭିଏଟା ଆଉ ଟିକେ ଆଉ ଥରେ କହିବେ ତ? GVAଟା ସିମ୍ପୁଲ ମାନେ ଆମର କ'ଣ ହେଉଛି, ଗୋଟେ ମ୍ୟାନୁଫ୍ୟାକ୍ଚର ଆମେ ଯେତେବେଳେ ମ୍ୟାନୁଫ୍ୟାକ୍ଚରିଂ କରୁଛେ, କ'ଣ ଦରକାର ହେଉଛି, ଆମର ର ମେଟେରିଆଲ ଦରକାର ହେଉଛି ନା ନାହିଁ, ତାପରେ ଏଠି ଆମେ କ'ଣ ପାଉଛେ, ତା ବଦଳରେ ଆଉଟପୁଟ୍ ପାଉଛେ, ପ୍ରଡକ୍ଟ ପାଉଛେ। ତ ଏଇ ଯେଉଁ ର ମେଟେରିଆଲ ଇନପୁଟରୁ ଆଉଟପୁଟ୍ ହେଲା ଭିତରେ, ସପୋଜ ମୁଁ ମୁଁ ଏ, ଆଉ ଗୋଟେ ହେଲା ବି, ତାପରେ ଆଉ ଗୋଟେ ହେଲା ସି। ଓକେ, ତ ସି ସି କ'ଣ କରୁଛି ନା, ଏଇଟା ଆମର ଇନପୁଟ୍ ର ମେଟେରିଆଲ କରିକି ଗୋଟେ ପ୍ରଡ୍ୟୁସ୍ କରିକି ବିକୁ ଦେଇଦେଲା, ବି କ'ଣ କରିବ, ସି କୁ ବି କ'ଣ କରିବ ନା, ସିଏ ଆଉ କିଛି ଜିନିଷ ଆଡ୍ କରିବ, ଏଥିରେ ଫାଇନାଲ ପ୍ରଡକ୍ଟ ଏ ଯାଏଁ ହେଇନି, ଏଇଟା ଗୋଟେ ମେଟେରିଆଲ ହେଲା, ଏଇଟା ପୁଣି ଫର୍ନିସ୍ ହେଇକି ପୁଣି ଆଉ ଗୋଟେ ନୂଆ ପ୍ରଡକ୍ଟ ହେବ, ସେଇଟା କେଉଁଠି ପହଞ୍ଚିବ, ସି ପାଖରେ ପହଞ୍ଚିବ। ତ ଏମାନେ ଯେଉଁ ଭ୍ୟାଲ୍ୟୁ ଆଡ୍ କରିଥିବେ ସେଇଥିରେ, ସେଇ ଗୁଡ଼ାକୁ ସେମାନେ କାଲକୁଲେଟ୍ କରିବେ, ଯେତିକି ଆମାଉଣ୍ଟର ଫାଇନାଲ ଗୁଡ୍ ଏଣ୍ଡ ପ୍ରାଇସ୍ ଯେଉଁ ହେଲା ସେଟାକୁ ଆମେ କ'ଣ କହୁଛେ, GDP କହୁଛେ, କିନ୍ତୁ ଯେତିକି ଭ୍ୟାଲ୍ୟୁ ଆଡ୍ ହେଇଗଲା ଏଥିରେ, ସେଗୁଡ଼ାକୁ ଆମେ ଭ୍ୟାଲ୍ୟୁ ଆଡେଡ୍ କହୁଛେ। ତେଣୁ ଗ୍ରସ୍ ଭ୍ୟାଲ୍ୟୁ ଆଡେଡ୍ ଇନ୍ ଏଗ୍ରିକଲଚର ମାନେ କ'ଣ ନା, ଟୋଟାଲ ଯେତିକି ଭ୍ୟାଲ୍ୟୁ ଆଡ୍ ହେଉଛି ଏଗ୍ରିକଲଚର ସେକ୍ଟରରେ, ମାନେ ଆମେ ପ୍ରଡକ୍ଟକୁ କନସିଡର କରୁନାହାନ୍ତି, ଆମର ଏଗ୍ରିକଲଚରରେ ପ୍ରଡକ୍ସନ କେତେ ଆମେ ହେଲା ଦେଖୁନାହାନ୍ତି, ଏଗ୍ରିକଲଚରରେ କେତେ ଭ୍ୟାଲ୍ୟୁ ଆଡ୍ ହେଲା ସେଇଟା ଆମେ ଦେଖୁଛନ୍ତି, ତ ତାକୁ ଆମେ GVA କୁହନ୍ତି। ତ GVA ଆଉ GDP ଭିତରେ ଗୋଟେ ରିଲେସନ୍ସିପ୍ ବି ଅଛି, ତୁମେ ସର୍ଚ୍ଚ କରି ଦେଖିବ ଏଇଠି, ସପୋଜ ମୁଁ ଏଇଠି ତୁମକୁ ଦେଖାଇବା ପାଇଁ ଚାହିଁବି, GVA ଭର୍ସେସ୍ GDP। ଦେଖ, GVA ଗିଭ୍ସ ଏ ପିକ୍ଚର ଅଫ୍ ଦ୍ୟ ଷ୍ଟେଟ୍ ଅଫ୍ ଇକୋନୋମିକ୍ ଆକ୍ଟିଭିଟି ଫ୍ରମ୍ ଦ୍ୟ ପ୍ରଡ୍ୟୁସର୍ ସାଇଡ୍, ଓକେ, ପ୍ରଡ୍ୟୁସର୍ ସାଇଡ୍ ଅର୍ ସପ୍ଲାଇ ସାଇଡ୍, ବଟ୍ GDP ଗିଭ୍ ଦ୍ୟ ପିକ୍ଚର ଫ୍ରମ୍ ଦ୍ୟ କନଜ୍ୟୁମର୍ ସାଇଡ୍ ଅର୍ ଡିମାଣ୍ଡ ପ୍ରସ୍ପେକ୍ଟିଭ। ଆମେ GDP କେତେବେଳେ ଜାଣୁଛେ ନା, GDP ଆମେ ଜାଣିପାରୁଛେ ପୁରା ଫାଇନାଲ ପ୍ରାଇସ୍ ଯେତେବେଳେ ଦେଉଛେ, ଓକେ, ତ ସେଥିପାଇଁ ଆଉ GVA କେତେବେଳେ ଜାଣୁଛେ ନା, ଆମେ ଯେତେବେଳେ ଇନକ୍ଲୁଡ୍ କରୁଛେ, ମାନେ ଯେତେବେଳେ ଆମେ କଣ୍ଟ୍ରିବ୍ୟୁଟ୍ କରୁଛେ କିଏ, ସପ୍ଲାୟର ହିସାବରେ। ତେଣୁ GVA କାହାର ପ୍ରସ୍ପେକ୍ଟିଭରୁ ଦେଖାଯାଏ, ସପ୍ଲାୟର ପ୍ରସ୍ପେକ୍ଟିଭରୁ। GDP କ'ଣ, କନଜ୍ୟୁମର ପ୍ରସ୍ପେକ୍ଟିଭରୁ। ତେଣୁ ଏଠି ଦେଖ, GVA ଯେତେବେଳେ କ'ଣ ହେଉଛି ନା, GVA ଆଉ GDP ଭିତରେ ଯଦି ରିଲେସନ୍ସିପ୍ ଆମେ ଦେଖିବା, GVAରେ ଆମକୁ କ'ଣ ଆଡ୍ କରିବା ପାଇଁ ପଡ଼ିବ, GVA ଯେତେବେଳେ ଆମେ ପ୍ରଡ୍ୟୁସ୍ କରୁଛନ୍ତି, ଆମେ କ'ଣ, GVA ଯେତେବେଳେ କହୁଛନ୍ତି ଆମେ କେତେ ଭ୍ୟାଲ୍ୟୁ ଆଡ୍ କଲେ, ତ ଯେତେ ଭ୍ୟାଲ୍ୟୁ ଆଡ୍ ହେଲା ତାପରେ ଆମେ କ'ଣ କରୁଛେ, କିଛି ଯେତେ ଗଭର୍ଣ୍ଣମେଣ୍ଟ ତାକୁ ଟ୍ୟାକ୍ସ ବି ଲଗାଉଛି ନା ନାହିଁ, ତ ଟ୍ୟାକ୍ସ ଯଦି ଲଗାଉଛି, ଏଠି ଯେଉଁ GVA ଲେଖା ହେଇଛି, ଆମେ କ'ଣ କରିପାରିବା, GVAରେ ଟ୍ୟାକ୍ସ ଲଗାଇ ପାରିବା ପ୍ଲସ୍ ଟ୍ୟାକ୍ସ, ତାପରେ ସବସିଡି ବି ଗଭର୍ଣ୍ଣମେଣ୍ଟ ଦେଉଛି, ତାକୁ ଆମେ ମାଇନସ୍ କରିବା ନା ନାହିଁ, ତ ସବସିଡିକୁ ମାଇନସ୍ କଲେ GVA ପ୍ଲସ୍ ଟ୍ୟାକ୍ସ ମାଇନସ୍ ସବସିଡି, ଦ୍ୟାଟ୍ ଇଜ୍ ଇକ୍ୱାଲ୍ ଟୁ GDP ନା ନାହିଁ। ତେଣୁ ଆମେ GVA ଇଜ୍ ଇକ୍ୱାଲ୍ ଟୁ, ଯଦି ଆମେ ଦେଖିବା, GDP ମାଇନସ୍ ଟ୍ୟାକ୍ସ ପ୍ଲସ୍ ସବସିଡି। ତ ଏଇଟା ହେଲା ରିଲେସନ୍ସିପ୍, ତୁମକୁ କ୍ୱେଶ୍ଚନ୍ ବି ଆସିବ, ଏମିତି କ୍ୱେଶ୍ଚନ୍ ବି ଆସିବ, GDP ଆଉ GVA ଭିତରେ ଡିଫରେନ୍ସ ପଚାରିଥିବ। ଓକେ,
ତ ଏମିତି ଯଦି ଆମେ ଡିସକସ୍ କରିବା, ଏଥିରେ ବହୁତ ସାରା ଜିନିଷ ଆମେ କଭର କରିପାରିବା। ତମେ ଯେଉଁ ଯେଉଁ ମୁଁ କହିଥିଲି ଇକୋନୋମିକ୍ ସର୍ଭେ ଦେଖିବ କହିକି, ସେଇ ପାର୍ଟରେ ବି ଏଇ ଜିନିଷ ଗୁଡ଼ାକ ସବୁ ଦେଖିପାରିବ। ତ ଏଗ୍ରିକଲଚର ଏଲାଇଡ୍ ସେକ୍ଟର କେମିତି ଗ୍ରୋଥ ହେଉଛି, ତାପରେ ଗ୍ରସ୍ କ୍ୟାପିଟାଲ ଫର୍ମେସନ୍ କ'ଣ, ତ ଏଇସବୁ ଜିନିଷ ତମକୁ ଦେଖିବା ପାଇଁ ପଡ଼ିବ। ଓକେ, ତ ଏଇ ଜିନିଷକୁ ତମେ ପୁରା ଆଉ ଥରେ ଦେଖିବ, ଯଦି କେଉଁଥିରେ ପ୍ରୋବ୍ଲେମ୍ ରହିବ ତାହେଲେ ତମେ ପୁଣି ପଚାରିବ। ଏଇ ଯେଉଁ ଯେମିତି ଜିଭିଏ ପଚାରିଲ, ତମେ ଏଇ ଡକୁମେଣ୍ଟ ଗୁଡ଼ାକୁ ଯାଅ, ଡକୁମେଣ୍ଟକୁ ଯଦି ନ ଯିବ ତାହେଲେ ତମ ମାଇଣ୍ଡରେ କିଛି ପଶିବନି। ଓକେ, ତ ଟୋଟାଲ 31 ପେଜ୍ର ଏଇଟା ଅଛି, 31 ପେଜ୍କୁ ତମେ ଯାଇପାରିବ। ଏଇଟା ଯେମିତି ମୁଁ ଏଗ୍ରିକଲଚର କହିଛି, ଆମେ ଯେଉଁ ପାର୍ଟ ଗୁଡ଼ାକୁ ପଢ଼ିଲେ ଆମେ କ'ଣ କ'ଣ ପଢ଼ିଛେ, ଏମିତି ଆମେ ସଷ୍ଟେନେବୁଲ ଡେଭଲପମେଣ୍ଟ, କ୍ଲାଇମେଟ୍ ଚେଞ୍ଜ ଦେଖିଛେ, ପ୍ରାଇସ୍ ଆଉ ଇନ୍ଫ୍ଲେସନ୍ ଦେଖିଲେ, ମନିଟାରୀ ମ୍ୟାନେଜମେଣ୍ଟ, ଫିନାନ୍ସିଆଲ ଇଣ୍ଟରମିଡିଏରି ଦେଖିଲେ, ଦେନ୍ ଏକ୍ସଟର୍ନାଲ ସେକ୍ଟର ବି ଆମେ ଦେଖିଛେ। ତେଣୁ ଏଇ ଯେଉଁ ଇକୋନୋମିକ୍ ସର୍ଭେରେ ଯେଉଁ ଭିଡ଼ିଓ କହିଥିଲି ସେ ଭିଡ଼ିଓ ଦେଖିବ, ପ୍ଲସ୍ ଏଇଥିରେ ଯେଉଁ ଚାପ୍ଟର ଦେଖୁଛ, ଚାପ୍ଟର ଯଦି ଦେଖିବ ଦେନ୍ ମାନେ ତମେ ବହୁତ ସାରା ଜିନିଷ ଜାଣିପାରିବ, ଆଉ ଇକୋନୋମିରେ ଷ୍ଟ୍ରଙ୍ଗ ହେଇପାରିବ ପର୍ଟିକୁଲାରଲି ଏଇ ଜିନିଷ ଗୁଡ଼ାକ। ତାପରେ ଆମେ ଯିବା ପଛକୁ ଟିକେ ଯିବା, ଦେଖିବା ଏଠି ଏଠି କ'ଣ ବେସିକାଲି 1920ର ଯେହେତୁ ଡାଟା ଦେଇଛି, ଏଠି ଆମେ ରେଫର କରିପାରିବା ଆମର ସ୍ମଲ ଆଣ୍ଡ ମାରିଜିନାଲ ଫାର୍ମର କେତେ। ଏଠି ଦେଖ 16.1% କେତେ ଥିଲା, 1819ରେ ଅଛି ନା ନାହିଁ। ତେଣୁ ଏଇଠି ଯେଉଁ ଆମେ ଦେଖିଲେ, ଏଠି ଆମେ କେତେ ଦେଖିଥିଲେ 1819ର, ଏଠି ଏଇଟା ଯେହେତୁ ରିଭାଇଜ୍ ହେଇଛି ବା ଆକ୍ଚୁଆଲ ହେଇଛି 17.1, ସେଇଟା ଆମର କ'ଣ ହେଇଥିଲା, ସେଇଟା ଆକ୍ଚୁଆଲି ଯଦି ଏଷ୍ଟିମେଟ୍ ହେଇଥାଏ ତେଣୁ ସେଇଟା ଅଲଗା ଦେଖାଉଛି। ଓକେ, ତେଣୁ ଏଇଟା 16.1 କାହାର, ଇକୋନୋମିକ୍ ସର୍ଭେ 1920ରେ ଯଦି ଦେଖିବ ଏଇ ଫିଗର ପାଇବ। ତାପରେ ୱାର୍କ ଫୋର୍ସ ଯଦି ଏଗ୍ରିକଲଚର ଆମେ ଦେଖିବା, ଏଇଟା ଦେଖ କେତେ ହେଇଛି ନା, ଗ୍ରାଜୁଆଲି ରେଡ୍ୟୁସ୍ଡ, ଆଗରୁ 73.9% ଥିଲେ ୱାର୍କ ଫୋର୍ସ, ବଟ୍ ଏବେ 54.6% ହିଁ ଅଛନ୍ତି। ତାପରେ 82% ଆମର ଫାର୍ମର, ସ୍ମଲ ଆଣ୍ଡ ମାର୍ଜିନାଲ ଫାର୍ମର। ଫାର୍ମ ମେକାନାଇଜେସନ ମାନେ କିଏ ବୁଝେଇ ପାରିବ, ଫାର୍ମ ମେକାନାଇଜେସନ ମାନେ କ'ଣ? ସାର୍ ଫାର୍ମିଂ ରେ ଯୋଉ ମେସିନ୍ ସବୁ ଇକ୍ୱିପମେଣ୍ଟ ଲାଗୁଛି ସେଗୁଡ଼ାକ ଲଗେଇବା। ଭେରି ଗୁଡ୍, ତ ସେଇଟା ହେଲା ମେକାନାଇଜେସନ, ଫାର୍ମ ମେକାନାଇଜେସନ। ତ ଯେଉଁ ଟାଇପ୍ର ମେସିନ୍ ଲାଗୁଛି, ଲେଖା ହେଇଛି ୟୁଜ୍ ଅଫ୍ ମେସିନାରି ଆଣ୍ଡ ଇକ୍ୱିପମେଣ୍ଟ ଇନ୍ ଏଗ୍ରିକଲଚର ଇଜ୍ ଷ୍ଟିଲ୍ କ୍ୱାଇଟ୍ ଲୋ। ଆମ କଣ୍ଟ୍ରିରେ ଓନ୍ଲି 40-45% ଆମର ମେକାନାଇଜେସନ ରହୁଛି। ତଥାପି ମୋତେ ଯେତେବେଳେ ଏବେ ଗାଁକୁ ଯାଇକି ଅଲଗା କେଉଁଠି ଦେଖେ, ଆମେ ଦେଖୁଥିବ ଗାଁରେ ଆଉ ସେ ଯେଉଁ ବଳଦ ଆଉ ଦେଖିପାରୁନଥିବ, ତେଣୁ ଗୋଟେ ସେଇଟା ବି ଗୋଟେ ନେଗେଟିଭ ପଏଣ୍ଟ। ଆମେ ଯେତେ ସବୁ ମେକାନାଇଜେସନ କରୁଛେ, ତ ସେମିତି ଆମର ଯେଉଁ ଡୋମେଷ୍ଟିଫିକେସନ ଅଫ୍ ଆନିମଲ ଯେଉଁ ରହୁଛି ସେଇଟା ବି କମିଯାଉଛି ନା ନାହିଁ, ତ ସେଇଟା ଗୋଟେ ବଡ଼ ଚିନ୍ତାର ଜିନିଷ। ତାପରେ ଆମେ ଦେଖିବା ଗ୍ରୋଥ ରେଟ୍ ଇନ୍ ଜିବି ଅଫ୍ ଏଗ୍ରିକଲଚର, ଯେଉଁଟା ଆମେ ଦେଖିଲେ ଏବେ ଜଷ୍ଟ, ତ ବେସିକାଲି 2.9% ଗ୍ରୋଥ ହେଇଛି। ଏଇଟା ଜିବିଏରେ ଯେହେତୁ ଆମର କହିଛି, ସେଥିପାଇଁ ଆମର ଟିକେ ଅଲଗା ଦେଖାଉଛି ଏ ଫିଗରଟା। ଓକେ, ତେଣୁ 2018-19ର ଏଠି ଯଦି ଦେଖିବା ଗ୍ରୋଥ ରେଟ୍, ଏଠି ତ ଗ୍ରୋଥ ରେଟ୍ ଦେଇନି, କେତେ ସେୟାର ହିଁ ଦେଇଛି। ଓକେ, ତ ଏଇସବୁ ଜିନିଷ ତୁମେ ଦେଖିବ। ତାପରେ ଦେଖ ଏଇଠି ଗୋଟେ ଦେଇଛି ଗ୍ରୋସ୍ କ୍ୟାପିଟାଲ ଫର୍ମେସନ, ତ ଗ୍ରୋସ୍ କ୍ୟାପିଟାଲ ଫର୍ମେସନ ଇନ୍ ଏଗ୍ରିକଲଚର ଆଣ୍ଡ ଏଲାଇଡ୍ ସେକ୍ଟର ଇନ୍ ସୋଇଂ ଏ ଫ୍ଲକ୍ଚୁଏଟିଂ ଟ୍ରେଣ୍ଡ। ବେସିକାଲି ଗ୍ରୋସ୍ କ୍ୟାପିଟାଲ ଫର୍ମେସନ ମାନେ, ସପୋଜ ଗୋଟେ ଏଇଟା ଫ୍ୟାକ୍ଟ୍ରି, ଗୋଟେ ଫ୍ୟାକ୍ଟ୍ରିରେ ଆମର କ'ଣ ହୁଏ, ଇନପୁଟ ବା ର ମେଟେରିଆଲ ସବୁ ଇଏ ହୁଏ, ର ମେଟେରିଆଲ ଇନପୁଟ ହେଇକି ପଶେ, ତାପରେ ଏଠି ଆମର ଫ୍ୟାକ୍ଟ୍ରି ଆକ୍ଚୁଆଲି କ'ଣ ଥାଏ, ମେସିନ୍ ଥାଏ ନା ନାହିଁ, ମେସିନ୍ ଥାଏ, ତାପରେ ଆଉ ସବୁ ବହୁତ ସାରା ଜିନିଷ ଥାଏ, ତାପରେ ଆମର ପ୍ରଡ୍ୟୁସ୍ ହୁଏ। ତ ସେଇ ଯେଉଁ ମେସିନ୍ ଗୁଡ଼ାକୁ ଆକ୍ଚୁଆଲି କ'ଣ ହେଉଛି ନା, ଗ୍ରସ୍ କ୍ୟାପିଟାଲ ଫର୍ମେସନ କହୁଛି, ମାନେ ବେସିକାଲି କେତେ ମେସିନାରି ଆମେ ଏଥିରେ ବଢ଼ୁଛି ଆମର, ତ ସେଇ ପାର୍ଟକୁ ଆମେ କହୁଛେ ଗ୍ରସ୍ କ୍ୟାପିଟାଲ ଫର୍ମେସନ। ତ ଏଗ୍ରିକଲଚରାଲ ଆଉ ଏଲାଇଡ୍ ସେକ୍ଟରରେ ଫ୍ଲକ୍ଚୁଏଟିଂ ଟ୍ରେଣ୍ଡ ରହୁଛି, କେବେ ବେଶୀ ରହୁଛି କେବେ କମ୍ ରହୁଛି। ତାପରେ କି ଟର୍ମସ ୟୁଜ୍ ଇନ୍ ଏଗ୍ରିକଲଚର, ତ ଯେଉଁ ଏଗ୍ରିକଲଚର ଆମେ କି ଟର୍ମ ୟୁଜ୍ କରୁଛେ ସେଗୁଡ଼ାକୁ ନେଇକି କହିଛି। ତ ଆମେ ବେସିକାଲି ଆଜି ବହୁତ କମ୍ ପଢ଼ିବା, ଏତିକି ହିଁ ପଢ଼ିବା, ବେସିକାଲି କ୍ରପ୍ ସେସନ ଯାଏଁ ପଢ଼ିବା। ଓକେ, କ୍ରପ୍ ବେସ୍ଡ ଅନ୍ ସେସନ। ତ ଦେଖ ଏଗ୍ରିକଲଚର ଯେଉଁ କି ଟର୍ମ ଅଛି କ୍ରପ୍, କ୍ରପ୍ ମାନେ ଆମେ ଜାଣିଛେ, କ୍ରପ୍ ଇଜ୍ ଏ ପ୍ଲାଣ୍ଟ ଅର୍ ଏଗ୍ରିକଲଚରାଲ ପ୍ରଡ୍ୟୁସ୍ ହୁଇଚ୍ ଇଜ୍ କଲ୍ଟିଭେଟେଡ୍ ଅର୍ ଗ୍ରୋନ୍ ଅନ୍ ଏ ଲାର୍ଜ ସ୍କେଲ୍ ଫର୍ ପ୍ରଫିଟ୍ ଅର୍ ସବସିଷ୍ଟେନ୍ସ। ଓକେ, ତ ପ୍ରଫିଟ୍ ମେକିଂ ହଉ କିମ୍ବା ଆମର ଜୀବନ ଧାରଣ କରିବା ପାଇଁ ଯେଉଁ ଆମର ଦରକାର ହେଉଛି ଏଗ୍ରିକଲଚରାଲ ପ୍ଲାଣ୍ଟ କିମ୍ବା ଏଗ୍ରିକଲଚରାଲ ପ୍ରଡ୍ୟୁସ୍, ଯେଉଁ କ୍ରପ୍କୁ ଆମେ ୟୁଟିଲାଇଜ୍ କରୁଛେ ତାକୁ ହିଁ ଆମେ କ୍ରପ୍ କହୁଛେ। ଦେନ୍ ସିରିଏଲ, ଆଉ ଗୋଟେ ହେଲା ମିଲେଟ୍, ଆଉ ଗୋଟେ ହେଲା କ୍ୟାସ୍ କ୍ରପ୍। ଫୁଡ଼ ଗ୍ରେନ୍ ମାନେ ତ ଜାଣିଛ, ଫୁଡ଼ ଗ୍ରେନ୍, ତ ଚାରିଟା ଟାଇପ୍ର ଆମେ ମେଜର୍ କହିପାରିବା କ'ଣ କ'ଣ। ଆମେ କ୍ରପ୍ ଜାଣିଲେ, କ୍ରପ୍ରୁ ଆମେ ସିରିଏଲ ଯଦି ଆମେ ଦେଖିବା,
सीरियल कौन का कहवा ना एनी प्लांट ऑफ द ग्रास फैमिली यील्डिंग द एडिबल ग्रेन व्हाइट व्हीट राइस कॉर्न मेज मिलेट ओट्स एटसेट्रा आर कॉल्ड सीरियल. ओके सो इन सिंपल वर्ड इट इज एनी ग्रास कल्टिवेटेड टू गेट एडिबल कॉम्पोनेंट ऑफ इट्स ग्रेन एंड सच ग्रेन इज यूज टू मेक फूड. इट इज ए स्टेपल क्रॉप एज इट इज द मोस्ट कल्टिवेटेड क्रॉप इन द वर्ल्ड. ओके सो इट इज ए स्टेपल क्रॉप एज इट इज मोस्ट कल्टिवेटेड क्रॉप इन द वर्ल्ड. देन फूड ग्रेन, फूड ग्रेन जब हमें कहवा सेमती स्मॉल हर्ब सीड लाइक फ्रूट्स ऑफ ग्रास फ्रूट्स ऑफ ग्रास माने ग्रास टाइप रो गछ थिबो आ तारो फ्रूट स्पेशली सीरियल प्लांट. ओके प्रोड्यूस फॉर ह्यूमन कंजम्पशन इज कॉल्ड फूड ग्रेन. एग्जांपल आर व्हीट राइस ओट कॉर्न मिल बार्ली एटसेट्रा. तो इतरे हमर सीरियल आउ फूड ग्रेन भितरे हमर डिफरेंस सेमती किछ नाही. तो आमे फूड ग्रेन माने आमे सही सीरियल मानको भी कंसीडर करि परिबा. तापर देखो मिलेट, मिलेट माने कौन ना दे आर स्मॉल सीडेड हार्डी क्रॉप इन द ड्राई जोन और सेमी आरिड ट्रॉपिक ऑफ एशिया अफ्रीका इंडिकेटिंग देयर हाई टॉलरेंस और एक्सट्रीम वेदर. तो बेसिकली दीज आर ग्रोन इन पोअर सॉइल ब्योरिंग ए लार्ज क्रॉप ऑफ स्मॉल सीड व्हिच आर चीपली यूज टू मेक फ्लोर. तो यार एग्जांपल आम कहीपर कौन ना जयर बाजरा रागी आउ बारी कांगनी एगुड़ा. तो जयर को आम सरगम बोली कहचे और बाजरा को पर्ल मिलेट कहचे रागी को आम कौन कहचे फिंगर मिलेट कहचे बारी को प्रोसो मिलेट कहचे कांगनी को फॉक्सटेल मिलेट कहचे. मुझ यार ओडिया जानी तो जी ओडिया जानचो ताकू तुम मेनसन कर पार. रागी माने तार ओडिया कौन ना रागी ही मांडिया मांडिया. बरी माने ताले बरी आम ओडिशा रे तो थिबो एउडा ना नहीं आमे खाउ थिबा भी तार इंग्लिश नाम से आमे जानि नांदी. तो सही गुड़ा को तुम टिके सर्च करिबो आउ तार फोटो टिके पठाइबो हला मु जानी से मते तमे जणेबो व्हाट इज बारी तापरे कंगनी आमे कहू जो फॉक्सटेल मिलेट कौन तार फोटो गुड़ा को तमे तमे छाड़ी जी बायोलॉजी स्टूडेंट थी से जानी पार्थ गुड़ा. तापरे कैश क्रॉप, कैश क्रॉप बेसिकली आम कहीपर कल्टिवेटेड फ्रॉम ट्रेडिंग माने ट्रेडिंग पर्पज रे जो कल्टिवेट करचे ताकू आम कैश क्रॉप कहीपर. तो बेसिकली कैश क्रॉप माने कौन करती ना हाई प्रॉफिट दिखती. ओके तो एग्जांपल दे परबा जैट्रोफा. ओके तो जैट्रोफा आम जानचे आम बायोफुएल प्रोडक्शन रे बहुत हेल्प करे. तो कॉटन टी जूट एगुड़ा कौन कैश क्रॉप. तो बायोफुएल जो आम कहे बायोफुएल आम बहुत सारा जेनेरेसन अच्छी तुम पढ़ी थो फास्ट जेनेरेसन सेकेंड जेनेरेसन थर्ड जेनेरेसन. तो जेनेरेसन अफ बायोफुएल भी तुमको जानवर अच्छे. तो जैट्रोफा फास्ट जेनेरेसन ना सेकेंड जेनेरेसन तुम पर चेक कर के जान जैट्रोफा कौ जेनरेसन बायोफुएल प्रड्यूस करे वन जी देख चेक कर. तो जो बायोफुएल जेनरेसन गुड़ा चेक कर मानने कौ टाइप इनपुट कौ टाइप रे मैंने कौन कौ टाइप बायोफुएल फास्ट जेनरेसन ना सेकेंड जेनरेसन ना थर्ड जेनरेसन. तापर खरीफ क्रॉप, खरीफ क्रॉप रवि सेकेंड जेनरेसन की कौन जैट्रोफा सेकेंड जेनरेशन सेकेंड हाँ सेकेंड जेनरेशन. ओके हमें सब टोटल लिख दवा देख बहुत सारा जेनेसन अच्छे बायोफुएल ये जमी देख. तो जेनेसन जेनेसन अफ बायोफुएल आर डिस्कस्ड बिलो. फास्ट जेनेसन बायोफुएल्स आर प्रड्यूस डायरेक्टली फ्रम फुड क्रप्स बाय आबस्ट्राक्टिंग द ऑयल और यूज इन बायोडीजल और प्रड्यूसींग बायोथेनल थ्रो फर्मेंटेसन. तो क्रप्स सच एज व्हीट सुगार आर द मोस्ट वाइडली यूज फिडस्टॉक फॉर बायोइथेनल व्हाइल सीड ऑयल सीड हार्ड क्रॉप वेरी इफेक्टिव क्रॉप फॉर यूज इन बायोडीजल. तापर देख सेकेंड जेनरेसन, सेकेंड जेनरेसन दे आर प्रड्यूस फ्रम नन फुड क्रप सच एज वुड ऑर्गेनिक वेस्ट फुड क्रप वेस्ट स्पेसिफिक बायोमास क्रप. तापर सेलुलोजिक इथानल टेक्नोलोजी फास्ट इन हेयर आज डू नन फुड क्रप टेक्नोलोजी सच एज जैट्रोफा बेस्ट बायोफुएल. सेमती थर्ड जेनेसन बायोफुएल देख आम कहीपर ये लिखाई ये सेम किसी नेम देनी
ବଟ୍ ଏଠି ଲେଖା ହେଇଛି ଦ ଆଲଗାଇ ଆଲଗାଇ ଆର୍ କଲଚର ଟୁ ଆକ୍ଟ ଆଜ୍ ଆନ୍ ଲୋ କଷ୍ଟ ହାଇ ଏନର୍ଜି ଆଣ୍ଡ ଏଣ୍ଟାୟର୍ଲି ରିନ୍ୟୁଏବଲ୍ ଫିଡ଼୍ ଷ୍ଟକ୍ ତ ସେମିତି ଫୋର୍ଥ ଜେନେରେସନ୍ ଅଛି ଦେଖ ବେସିକାଲି ଫୋର୍ଥ ଜେନେରେସନ୍ କ'ଣ ନା ନଟ୍ ଓନ୍ଲି ପ୍ରଡ୍ୟୁସିଂ ସଷ୍ଟେନେବୁଲ୍ ଏନର୍ଜି ବଟ୍ ଅଲ୍ସୋ ୱେ ଅଫ୍ କ୍ୟାପଚରିଂ ଆଣ୍ଡ ଷ୍ଟୋରିଂ କାର୍ବନ୍ ଡାଇଅକ୍ସାଇଡ୍ ତ କାର୍ବନ୍ ସିକ୍ୱେଷ୍ଟ୍ରେସନ୍ରେ ବି ଏମାନେ କାମ କରୁଛନ୍ତି ତ ଏଥିରେ ସେମିତି କିଛି ଦେଇନି ବୋଧେ ଓକେ ଲୋ କଷ୍ଟ ସୁଗାର ଏଠି ସେ ଯେଉଁ ଯେଉଁ ଆକ୍ଚୁଆଲି ଜାଟ୍ରୋଫା ଯେମିତି ସେକେଣ୍ଡ ଜେନେରେସନ୍ ସେମିତି ଏଠି ଲେଖା ହେଇନି ୟୁଜ୍ ଅଫ୍ ମାଇକ୍ରୋବିଆଲ୍ ଅର୍ଗାନିଜିମ୍ ଟୁ ଡୁ ଦ ଫୁଏଲ୍ କନ୍ଭର୍ସନ୍ ଆଣ୍ଡ ପ୍ରୋସେସିଂ ଜେନେରାଲି ନିଡ୍ ଟୁ ବି ଇମ୍ପ୍ରୁଭ୍ ଟୁ ମେକ୍ ଫୁଏଲ୍ କଷ୍ଟ ଇମ୍ପ୍ରୁଭ୍ କଷ୍ଟ କମ୍ପିଟେଟିଭ୍ ଓକେ ତ ଜଷ୍ଟ ଖାଲି ଜଷ୍ଟ ଜାଣିବାର ଥିଲା ଯେ ଜେନେରେସନ୍ ମାନେ ସବୁ ତୁମେ ଜାଣିବା ଦରକାର ତାପରେ ଦେଖ ତିନିଟା ଯେଉଁ ଆମେ କହୁଛେ ବେସିକାଲି ରବି କ୍ରପ୍ ଖରିଫ ରବି ଜୈଡ଼ ଆଉ ଗୋଟେ ହେଲା ଇଣ୍ଡଷ୍ଟ୍ରିଆଲ କ୍ରପ୍ ଆଉ ଗୋଟେ ଅଏଲ କ୍ରପ୍ ତାପରେ ଅର୍ଣ୍ଣାମେଣ୍ଟାଲ କ୍ରପ୍ ଓକେ ଆମେ ଜାଣିଛେ ଖରିଫ କ୍ରପ୍ ରବି କ୍ରପ୍ ତ ଖରିଫ କ୍ରପ୍ କାହାକୁ କୁହାଯାଏ ନା ଯେତେବେଳେ ମନସୁନ୍ ଆସେ ସେତେବେଳେ ଯେତେବେଳେ ଏରାଇଭ୍ କରେ ମନସୁନ୍ ବହୁତ ସାରା ଡିଫରେଣ୍ଟ ପାର୍ଟ ଅଫ୍ କଣ୍ଟ୍ରିରେ ଆମର କ'ଣ ହୁଏ ହାର୍ଭେଷ୍ଟେଡ୍ ହୁଏ ତ ସେପ୍ଟେମ୍ବର ଅକ୍ଟୋବର ପର୍ଟିକୁଲାରଲି ଆମେ ଏଥିରେ ଅଫିସିଆଲ କହିପାରିବା ଅଫିସିଆଲ ମନ୍ଥ ସେପ୍ଟେମ୍ବର ଆଉ ଅକ୍ଟୋବର ଭିତରେ ଯେଉଁ ସବୁ ଫସଲ ଆମେ କରନ୍ତି ଚାଷ କରନ୍ତି ସେକୁ ଆମେ ଖରିଫ କ୍ରପ୍ କହୁଛନ୍ତି ତ ମେନ୍ ଖରିଫ କ୍ରପ୍ ଆର୍ ରାଇସ୍ ମେଜ୍ ଜର୍ ବାଜରା ମୁଙ୍ଗ କଟନ୍ ଜୁଟ୍ ଗ୍ରାଉଣ୍ଡନଟ୍ ଏଟସେଟ୍ରା ମୁଁ ଟିକେ ପରେ ପଚାରିବି 2 ମିନିଟ୍ ପରେ କ୍ୱେଶ୍ଚନ୍ ପଚାରିବି କେଉଁଟା ଖରିଫ କ୍ରପ୍ କେଉଁଟା ରବି କ୍ରପ୍ ଓକେ ତାହେଲେ ମନେ ରଖ ରାଇସ୍ ମେଜ୍ ଜର୍ ବାଜରା ମୁଙ୍ଗ କଟନ୍ ଜୁଟ୍ ଗ୍ରାଉଣ୍ଡନଟ୍ ସେମିତି ରବି କ୍ରପ୍ ମାନେ ଆମେ ଯେଉଁ ଶୀତ ଦିନରେ ଯେଉଁଟା ଲଗାନ୍ତି ତ ବେସିକାଲି ରବି କ୍ରପ୍ ଆର୍ ସନ୍ ଇନ୍ ୱିଣ୍ଟର ଆଣ୍ଡ ହାର୍ଭେଷ୍ଟେଡ୍ ଇନ୍ ଦ ସ୍ପ୍ରିଙ୍ଗ ଏବେ ଯେଉଁଟା ଚାଲିଛି ତ ଦ ରେନ୍ ଇନ୍ ୱିଣ୍ଟର ସିଜନ୍ ଇନ୍ ହାର୍ମଫୁଲ୍ ଫର୍ ରବି କ୍ରପ୍ ତ ଯଦି ଆମର ୱିଣ୍ଟର ସିଜନ୍ ତ ବେସିକାଲି ଆମର ରେନ୍ ହେଉନି ରେନ୍ଫଲ୍ ହେଉନି ତ ଏଇ ଟାଇମ୍ରେ ଯଦି ସପୋଜ୍ ରେନ୍ ହେଇଗଲା ତାହେଲେ ଆମର କ'ଣ ହେବ ହାର୍ମ ଆମର ରବି କ୍ରପ୍ ପାଇଁ ହାର୍ମଫୁଲ୍ ସେଇଟା ତ ମେଜର୍ ରବି କ୍ରପ୍ ଆମେ ଯଦି ଦେଖିବା ହ୍ୱିଟ୍ ବାର୍ଲି ମଷ୍ଟାର୍ଡ ପିଆଜ ସିସମ୍ କରିଏଣ୍ଡର ଅନିଅନ୍ ଏଟସେଟ୍ରା ଓକେ ତ ରବି କ୍ରପ୍ ର ଆମେ ଦେଖିଲେ ହ୍ୱିଟ୍ ବାର୍ଲି ମଷ୍ଟାର୍ଡ ପିସ୍ ସିସମ୍ କରିଏଣ୍ଡର ଅନିଅନ୍ ଏଟସେଟ୍ରା ଯଦି ଆମେ ଦେଖିବା ରାଇସ୍ ହେଲା ଖରିଫ କ୍ରପ୍ ଆଉ ହ୍ୱିଟ୍ ହେଲା ରବି କ୍ରପ୍ ସେମିତି ମେଜ୍ ବାର୍ଲି ଜୋୱର୍ ମଷ୍ଟାର୍ଡ ଏମିତି କରିକି ଜଷ୍ଟ ତାକୁ ଟେକ୍ନିକ୍ ସର୍ଟକଟ୍ କରିକି ତୁମକୁ ମନେ ରଖିବ ତାପରେ ଦେଖ ଜଏଣ୍ଟ କ୍ରପ୍ ଜଏଣ୍ଟ କ୍ରପ୍ ମାନେ ସମର୍ ସେସନ୍ରେ ଯେଉଁଟା ଲଗା ହୁଏ ସୋ ଦେ ଗ୍ରୋ ଅନ୍ ଡ୍ରାଇ ଲ୍ୟାଣ୍ଡ ହ୍ୱିଚ୍ ଡୁ ନଟ୍ ହାଭ୍ ଟୁ ୱେଟ୍ ଫର୍ ମନସୁନ୍ ସୋ ଦେ ଗ୍ରୋ ଇନ୍ ବିଟୱିନ୍ ଟାଇମ୍ ପିରିୟଡ୍ ବିଟୱିନ୍ ରବି ଆଣ୍ଡ ଖରିଫ କ୍ରପ୍ ସେସନ୍ ତ ରବି ଆଉ ଖରିଫ କ୍ରପ୍ ସେସନ୍ ଭିତରେ ହିଁ ସେମାନେ ଚାଷ କରନ୍ତି ତ ମେନ୍ଲି ଫ୍ରମ୍ ମାର୍ଚ୍ଚ ଟୁ ଜୁନ୍ ଏକ୍ସାମ୍ପଲ୍ ଆର୍ ୱାଟର୍ ଲେମନ୍ ୱାଟର୍ ମେଲନ୍ ମସ୍କ ମେଲନ୍ ବିଟର୍ ଗର୍ଡ ପମ୍ପକିନ୍ କୁକୁମ୍ବର ମୁଗ ଡାଲ୍ ଏଟସେଟ୍ରା ତେଣୁ କ୍ୱେଶ୍ଚନ୍ ଆସିବ ମୁଗ ଡାଲ୍ କ'ଣ କେଉଁ କେଉଁ କ୍ରପ୍ ତୁମକୁ କନଫ୍ୟୁଜ୍ କରିବ ଖରିଫ କ୍ରପ୍ ରବି କ୍ରପ୍ ଜୈଡ଼ କ୍ରପ୍ ଓକେ ତେଣୁ ଏଇଟା ମନେ ରଖିବ ବିଟର୍ ଗର୍ଡ ପମ୍ପକିନ୍ କୁକୁମ୍ବର ମସ୍କ ମେଲନ୍ ୱାଟର୍ ମେଲନ୍ ମୁଗ ଡାଲ୍ ତାପରେ ଦେଖ ଇଣ୍ଡଷ୍ଟ୍ରିଆଲ କ୍ରପ୍ ଇଣ୍ଡଷ୍ଟ୍ରିଆଲ କ୍ରପ୍କୁ ଆମେ କ'ଣ କୁହନ୍ତି ନା ନନ୍ ଫିଡ୍ କ୍ରପ୍ କୁହନ୍ତି ଓକେ ଇଟ୍ ଇଜ୍ ଅଲ୍ସୋ ନୋନ୍ ଆଜ୍ ନନ୍ ଫିଡ୍ କ୍ରପ୍ ବେସିକାଲି ଦେ ମେନ୍ଲି ହାର୍ଭେଷ୍ଟେଡ୍ ଫର୍ ପ୍ରଡକ୍ଟ ୟୁଜ୍ ଇନ୍ ଫ୍ୟାକ୍ଟ୍ରି ଅର୍ ମେସିନ୍ ଅର୍ ୟୁଜ୍ ଇନ୍ ପ୍ରଡକ୍ସନ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଗୁଡ୍ ଏକ୍ସାମ୍ପଲ୍ ଆର୍ ଆଲଜାଇ ଆଉ ଏଠି ଲେଖା ହେଇଛି ବୁଚୋଲି ବୁକୋଲି ତାପରେ ଜାଟ୍ରୋଫା ସୁଇଚ୍ ଗ୍ରାସ୍ ରବର ଏଟସେଟ୍ରା ତ ଏଇଗୁଡ଼ାକୁ ମନେ ରଖିବ ସେମିତି କ୍ୱେଶ୍ଚନ୍ ଆସିବ ଜାଟ୍ରୋଫା ଇଜ୍ ଏ କେଉଁ ଟାଇପ୍ର କ୍ରପ୍ ଇଣ୍ଡଷ୍ଟ୍ରିଆଲ କ୍ରପ୍ ସୁଇଚ୍ ଗ୍ରାସ୍ ରବର ତାପରେ ଦେଖ ଅଏଲ କ୍ରପ୍ ଅଏଲ କ୍ରପ୍ ମାନେ ଦୋଜ୍ କ୍ରପ୍ସ ହ୍ୱିଚ୍ ଆର୍ ସିଡ୍ ଫ୍ରୁଟ୍ ମେସୋକ୍ରାଫ୍ ଆଣ୍ଡ ନଟ୍ ଫ୍ରମ୍ ହ୍ୱିଚ୍ ଏଡିବୁଲ୍ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ଅଏଲ ଆର୍ ଏକ୍ସଟ୍ରାକ୍ଟେଡ୍ ତ ଏକ୍ସାମ୍ପଲ୍ ଆର୍ ପାମ୍ ସୋୟାବିନ୍ ରାପ୍ସିଡ୍ ସନ୍ଫ୍ଲାୱାର୍ କାନୋଲା ମଷ୍ଟାର୍ଡ ଫ୍ଲାକ୍ସ ଜାଟ୍ରୋଫା କୋକୋନଟ୍ ହେମ୍ପ ପେନିକ୍ରେସ୍ ଏଟସେଟ୍ରା ତ ଓକେ ଏଗୁଡ଼ାକୁ ମନେ ରଖିବ ଦେନ୍ ଅର୍ଣ୍ଣାମେଣ୍ଟାଲ କ୍ରପ୍ ଅର୍ଣ୍ଣାମେଣ୍ଟାଲ କ୍ରପ୍ ମାନେ ଆମେ ଡେକୋରେଟିଭ ପର୍ପଜ୍ରେ ଯେଉଁଟା କରୁଛେ ଗାର୍ଡେନ୍ କିମ୍ବା ଲ୍ୟାଣ୍ଡସ୍କେପ୍ ଡିଜାଇନ୍ ପ୍ରୋଜେକ୍ଟରେ କରୁଛେ ସୋ ଦେ ଆର୍ ଅଲ୍ସୋ ୟୁଜ୍ ଆଜ୍ ହାଉସ୍ ପ୍ଲାଣ୍ଟ କଟ୍ ଫ୍ଲାୱାର୍ ଆଣ୍ଡ ସ୍ପେସିମେନ୍ ଡିସ୍ପ୍ଲେ ଦ୍ୟ କଲ୍ଟିଭେସନ୍ ଅଫ୍ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ଇଜ୍ କଲ୍ଡ ଫ୍ଲୋରି କଲ୍ଚର ଫ୍ଲୋରି କଲ୍ଚର ହ୍ୱିଚ୍ ଫର୍ମ ଏ ମେଜର୍ ବ୍ରାଞ୍ଚ ଅଫ୍ ହର୍ଟିକଲ୍ଚର ଏକ୍ସାମ୍ପଲ୍ ଇନକ୍ଲୁଡ୍ ରୋଜ୍ ଟୁଲିପ୍ ୟୁଟୋନିଆ ଏଟସେଟ୍ରା ତ ଏଇସବୁ ଗୋଟେ କ'ଣ କରିବ ନା ତୁମେ ଏମିତି ଟେବୁଲ୍ କରିବ ଟେବୁଲ୍ କରିକି ଫିଚର୍ ଫାଷ୍ଟ ଲେଖିଦେବ ତାପରେ ଏକ୍ସାମ୍ପଲ୍ ଲେଖିପାରିବ ଓକେ ଏମିତି କରିକି ତୁମେ ଖାତାରେ ଗୋଟେ ମନେ ରଖିବା ଭଳିଆ ଲେଖିପାରିବ ଓକେ ତ ଏଇଠି ଦେଖ ଏଇଠି ସେମ୍ ଜିନିଷ ଏଥିରେ କରାହେଇଛି
ବେସିକାଲି କ୍ରପ ଲେଖାହେଇଛି, ଟାଇପ୍ ଲେଖାହେଇଛି, ଗ୍ରୋ କେବେ ଗ୍ରୋ କରା ହୁଏ, ତାପରେ ସୋଇଂ ସିଜନ୍ କେବେ, ହାର୍ଭେଷ୍ଟିଂ ପିରିୟଡ୍ କେବେ, ଏକ୍ଜାମ୍ପଲ୍ ଦେଇଛି। ତ ଖରିଫ, ରବି, ଜେଡ୍ ତିନିଟାକୁ ଦେଇଛି, ତମେ ଆଉ ଦୁଇଟାକୁ ଆଡ୍ କରିପାରିବ ଯେଉଁଟା କୁହାହେଇଛି ସେଥିରେ। ତ ମନସୁନ, ଅଟମନ୍, ସ୍ପ୍ରିଂ, ୱିଣ୍ଟର, ସମର କ୍ରପ। ତ ଖରିଫ ବେସିକାଲି ଆମେ ଦେଖିଲେ ଏଇଟା ଜୁନ୍ ଟୁ ଅକ୍ଟୋବର, ସୋଇଂ ସିଜନ୍ ଜୁନ୍ ଟୁ ଜୁଲାଇ, ତାପରେ ସେପ୍ଟେମ୍ବର ଅକ୍ଟୋବର ହାର୍ଭେଷ୍ଟିଂ ପିରିୟଡ୍, ତାପରେ ଏକ୍ଜାମ୍ପଲ୍ ରାଇସ୍, ମେଜ୍, ମିଲେଟ୍, ପି, କଟନ୍, ଏଟସେଟ୍ରା। ତାପରେ ମୋଷ୍ଟ ଆମର ରବି ବି ସେମ୍ ଜିନିଷ, ଏଠି ଅକ୍ଟୋବର ଟୁ ଏପ୍ରିଲ ବୁଣା ହୁଏ, କେଉଁଠି କେତେବେଳେ ଷ୍ଟାର୍ଟ କରାଯାଏ ଅକ୍ଟୋବରରେ, ଆଉ ହାର୍ଭେଷ୍ଟିଂ ମାର୍ଚ୍ଚ ଏପ୍ରିଲରେ। ମଷ୍ଟାର୍ଡ, ଲାଇନସିଡ୍, ଆଉ ଲିନସିଡ୍, ସନଫ୍ଲାୱାର, କ୍ୟୁମିନ୍, ଏଟସେଟ୍ରା। ଜିଓ ଡେ ସେମିତି ମାର୍ଚ୍ଚ ଟୁ ଜୁନ୍, ସୋଇଂ ସିଜନ୍ ମାର୍ଚ୍ଚ ଟୁ ଏପ୍ରିଲ, ହାର୍ଭେଷ୍ଟିଂ ପିରିୟଡ୍ ଜୁନ୍ ଏଣ୍ଡ ଜୁଲାଇ, ଦେନ୍ ସିଜନାଲ ଫ୍ରୁଟ୍, ଭେଜିଟେବୁଲ, ମୁଗ ଡାଲ, ଏଟସେଟ୍ରା। ତାହେଲେ ମୋର କ୍ୱେଶ୍ଚନ୍ କ'ଣ, ଅନିଅନ୍ ରବି କ୍ରପ ନା ଖରିଫ କ୍ରପ? ରବି କ୍ରପ, ରବି, ରବି, ୟେସ। ଓକେ, ଅନିଅନ୍। ତାପରେ ଖରିଫ କ୍ରପର କହିଲ, ଖରିଫ କ୍ରପ କ'ଣ କ'ଣ ଅଛି ରାଇସକୁ ଛାଡ଼ିକି? ମେଜ, ଜୋର, ସାର, ମେଜ, ଜୋର, ବାଜରା, କଟନ, ଜୋର ଟୁ ଗ୍ରାଉଣ୍ଡନଟ୍। ଆଉ ରବିର ରବିର ହଉଛି ହ୍ୱିଟ, ବାର୍ଲି, ମଷ୍ଟାର୍ଡ, ପିଆଜ, ହ୍ୱିଟ, ବାର୍ଲି, ମଷ୍ଟାର୍ଡ, ପିଅର, ସିସମ। ସିସମ, ଓକେ, ତାହେଲେ ତ ମନେ ରଖିପାରିବି ଏଗୁଡ଼ା ସବୁ, କୋରିଏଣ୍ଡର। ଲେଖିକି ରଖିଥିଲ, ପଢ଼ିଦେଲ ଏବେ ନାଇକି? ହଉ, ତ ଏତିକି ଆମେ ଆଜି ପଢ଼ିବା, ନେକ୍ସଟ ଯେଉଁ ପଢ଼ିବା ଭଲସେ ପଢ଼ିବା କାଲିଠୁ। କାଲି ଯେହେତୁ ଏକ୍ଜାମ୍ ଅଛି, ତମେ ଏଥିରେ ବେଶୀ ସ୍ଟ୍ରେସ୍ ରୁହନି, ବଟ୍ ଏଥିରୁ ଆମେ ଯେଉଁ ଜିନିଷ ବି ଡିସ୍କସ୍ କରୁଛେ ଏଥିରେ ବି ତମେ ଗୋଟେ ଦୁଇଟା କ୍ୱେଶ୍ଚନ୍ ପାଇପାରିବ। ଓକେ, ତ ତାପରେ ଦେଖ ଏଇଠି କରେଣ୍ଟ ଆଫେୟାର ଯେଉଁ ଅଛି ତାକୁ ଆମେ ଡିସ୍କସ୍ କରିବା, ଦେନ୍ ବନ୍ଦ କରିବା। ତ ଏଠି କ'ଣ ଅଛି, ଫାର୍ଷ୍ଟ ଇଣ୍ଡିଆ କ୍ୱେଶ୍ଚନ୍ସ, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ, ହଙ୍ଗର ଇଣ୍ଡେକ୍ସ ରିପୋର୍ଟ, ମେଥଡୋଲୋଜି, ଡାଟା ଆକୁରେସି ଏଣ୍ଡ ସାମ୍ପଲ୍ ସାଇଜ। ଇଣ୍ଡିଆର ଏବେ ପ୍ରୋବ୍ଲେମ୍ ହେଉଛି, ଯଦି ତାର ରାଙ୍କ କମିଯାଉଛି ତାହେଲେ ଇଣ୍ଡିଆ ତାର କ୍ୱେଶ୍ଚନ୍ କରିଦେଉଛି ମେଥଡୋଲୋଜି ଉପରେ। ଯଦି ସପୋଜ ଆମେ କ'ଣ କହିପାରିବା ନା, ଦୁଇଟା ଦୁଇଟା ଆଙ୍ଗେଲରୁ ଆମେ ଯାଇପାରିବା। ସପୋଜ ଆମେ କ'ଣ କହିପାରିବା ନା, ଇଣ୍ଡିଆ କ'ଣ କରିପାରିବ ଦୁଇଟା ଆଙ୍ଗେଲ ଯେଉଁ ମୁଁ କହୁଛି, ଗୋଟେ ଜିନିଷ ହେଲା ଗୋଟେ ରିପୋର୍ଟ ପ୍ରଡ୍ୟୁସ୍ ହେଲା, ରିପୋର୍ଟ ପ୍ରଡ୍ୟୁସ୍ ପରେ ସେ କ'ଣ କରିପାରିବ ନା, ସେ କହିପାରିବ ତାର ରାଙ୍କ ଯଦି ଭଲ ଅଛି ସେ କହିଦେବ, କ'ଣ କହିବ, ଏ ରିପୋର୍ଟ ଭଲ, ଠିକ୍, ମେଥଡୋଲୋଜି ଭଲ। ଯଦି ରାଙ୍କ ଖରାପ ଅଛି, ଏ ରିପୋର୍ଟ କ'ଣ ଅଛି, ଖରାପ ଅଛି, ମେଥଡୋଲୋଜି ଠିକ୍ ନାହିଁ। ଆଉ ଗୋଟେ କ'ଣ କରିପାରିବ ନା, ଗଭର୍ଣ୍ଣମେଣ୍ଟ କ'ଣ କରିପାରିବ ନା, ଯେଉଁ ମେଥଡୋଲୋଜିକୁ ନେଇକି ରାଙ୍କ କମିଯାଉଛି ଇଣ୍ଡିଆର, ସେଇ ମେଥଡୋଲୋଜିକୁ ସେ ଇମ୍ପ୍ରୁଭ୍ କରିବା ପାଇଁ ଟ୍ରାଏ କରିବ ନା ନାହିଁ। ଯେମିତି ଆମର ଆମର କ'ଣ, ଏଜ୍ ଅଫ୍ ଡୁଇଂ ବିଜନେସ୍, ଏଜ୍ ଅଫ୍ ଡୁଇଂ ବିଜନେସ୍କୁ ସେ ମେଥଡୋଲୋଜି ଗୁଡ଼ାକୁ ଇମ୍ପ୍ରୁଭ୍ କରିବା ପାଇଁ ଟ୍ରାଏ କରିଲା ଗଭର୍ଣ୍ଣମେଣ୍ଟ। ସେମିତି ଆମେ ଆକ୍ଚୁଆଲି ଆମେ ଯେଉଁ ଯେତେବେଳେ ଦେଖିବା ସେଇଭଳିଆ ଆମେ ଆମ ମାଇଣ୍ଡଟା ବି ସେମିତି ହେଇଥିବା ଦରକାର। ତ କ୍ୱେଶ୍ଚନ୍ ଆସିବ ଯେ କ୍ରିଟିକାଲି ଆନାଲାଇଜ୍ ଦ ରିପୋର୍ଟ ମେଥଡୋଲୋଜି, ଆନାଲାଇଜ୍ ମେଥଡୋଲୋଜି ଆବାଉଟ୍ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ। ତେଣୁ ଆମେ ଏମିତି ନୁହଁ ଯେ ଆମେ ଖାଲି କ୍ରିଟିସାଇଜ୍ କରିବା, ଆମେ ତାର ପଜିଟିଭ୍ ପାର୍ଟକୁ ବି ଦେଖାଇବା, ନେଗେଟିଭ୍ ପାର୍ଟକୁ ବି ଦେଖାଇବା। ଓକେ, ତ ଏଥିରେ ସେଇ ଯେଉଁ ଆମକୁ କ'ଣ ଜାଣିବାର ଅଛି ନା, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ କିଏ ପବ୍ଲିଶ୍ କରେ, ଆଉ ତାର ମେଥଡୋଲୋଜି ବା କେଉଁ କେଉଁ ପାରାମିଟରରେ ସେଇଟା ଦେଖନ୍ତି, ଦେନ୍ ଆଉ କିଛି ସଜେସନ୍ ବି ସେ ଥାଏ। ଯେତେବେଳେ ତମର ଦେଖିବ ଏଇ ଯେଉଁ ଏଇ ପାର୍ଟ ତ ପକ୍କା ଆସିବ ତମର କେଉଁ ମାଗାଜିନ୍ରେ, ସେତେବେଳକୁ ଆଉ ଟିକେ ବେଶୀ କରିକି ଦେଇଥିବ। ତ ଏଇଠି ଦେଖ ଲେଖା ହେଇଛି କିଏ ପବ୍ଲିଶ୍ କରୁଛି, ଲେଖା ହେଇଥିବ କେଉଁଠି ଲେଖା ହେଇଛି, ଜଏଣ୍ଟଲି ପବ୍ଲିଶ୍ ବାଇ କନ୍ସର୍ନ ୱାର୍ଲ୍ଡ ୱାଇଡ୍ ଆଣ୍ଡ ୱେଲ୍ଥ ହଙ୍ଗର ଲାଇଫ୍। ତ କିଏ ପବ୍ଲିଶ୍ କରୁଛି ଜାଣିଲେ, ତାପରେ ଇଣ୍ଡିଆର ରାଙ୍କ କେତେ ଜାଣିବ। ତ ଇଣ୍ଡିଆର ରାଙ୍କ କେତେ, 102,294, ମାନେ ଏବେ 94 ଅଛି ଇଣ୍ଡିଆର ରାଙ୍କ। ୟେଟ୍ ଇଣ୍ଡିଆ ୱାଜ୍ ପ୍ଲେସ୍ଡ ବିହାଇଣ୍ଡ ଦ କଣ୍ଟ୍ରି ସଚ୍ ଆଜ୍ ନେପାଲ, ବାଂଲାଦେଶ ଏଣ୍ଡ ମିଆଁମାର। ତେଣୁ 94 ରହିକି ବି କିଛି ଫାଇଦା ନାହିଁ। ସୋ ପ୍ରେଜେଣ୍ଟଲି ଏ ସ୍କୋର ଅଫ 27.2 ଇଣ୍ଡିଆ କମ୍ସ ଇନ୍ ସିରିୟସ୍ କାଟାଗୋରି। ତ ସେ କାଟାଗୋରି ବି ଅଛି, ସେ ସିରିୟସ୍ରେ ଅଛି ଏବେ ଇଣ୍ଡିଆ। ତ ଆମେ ଯଦି ଦେଖିବା କେଉଁ କେଉଁ ମେଥଡୋଲୋଜି ୟୁଜ୍ ହେଉଛି ନା ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ, ନା ଆମେ କହିପାରିବା ଚାରିଟା ମେଥଡୋଲୋଜି। ଓକେ, ଫୋର୍ କମ୍ପୋନେଣ୍ଟସ, ଗୋଟେ ହେଲା ଅଣ୍ଡର ନ୍ୟୁରିସମେଣ୍ଟ, ସେକେଣ୍ଡ ହେଲା ଚାଇଲ୍ଡ ୱେଷ୍ଟିଂ, ଥାର୍ଡ ହେଲା ଚାଇଲ୍ଡ ଷ୍ଟଣ୍ଟିଂ, ଫୋର୍ଥ ହେଲା ଚାଇଲ୍ଡ ମର୍ଟାଲିଟି।
ମତେ କହିପାରିବ କି ଚାଇଲ୍ଡ ୱେଷ୍ଟିଂ କ'ଣ ଆଉ ଚାଇଲ୍ଡ ଷ୍ଟଣ୍ଟିଂ କ'ଣ? ନା ଅଣ୍ଡର ନୁରିସମେଣ୍ଟ, ନୁରିସମେଣ୍ଟ ତ ଜାଣିଛ ଯେ ଆମେ କେତେ କ୍ୟାଲୋରି ଇନଟେକ୍ କରୁଛେ, ଯଦି ଠିକ୍ସେ କ୍ୟାଲୋରି ଇନଟେକ୍ କରୁନାହାନ୍ତି ତାକୁ ଆମେ ଅଣ୍ଡର ନୁରିସମେଣ୍ଟ କହୁଛେ। ତାପରେ ଚାଇଲ୍ଡ ମର୍ଟାଲିଟି, ଏଇଟା ଜାଣିଛେ ମର୍ଟାଲିଟି ରେଟ୍ ଚିଲଡ୍ରେନ୍ ଅଣ୍ଡର ଫାଇଭ, ଏଜ୍ ଫାଇଭ। ଚାଇଲ୍ଡ ୱେଷ୍ଟିଂ କ'ଣ ଆଉ ଚାଇଲ୍ଡ ଷ୍ଟଣ୍ଟିଂ କ'ଣ? ସେ ଲେଖା ହେଇଛି ପଢିକି ବୁଝ। କେତେ ଜଣ ଅଛ ଦେଖିବା, 10 ଜଣ ଅଛ, 10 ଜଣରୁ କ'ଣ କେହି ଜାଣିପାରୁନ? ଚାଇଲ୍ଡ ୱେଷ୍ଟିଂ ମାନେ ଯୋଉ ଅଣ୍ଡର ଫାଇଭ ଏଜ୍ ଯୋଉ ରହୁଛନ୍ତି ତାଙ୍କ ଲୋ ୱେଟ ଆଉ ତାଙ୍କର ହାଇଟ ବି କମ୍ ରହୁଛି। କୋଉଥିରେ ଚାଇଲ୍ଡ ୱେଷ୍ଟିଂ ଚାଇଲ୍ଡ ୱେଷ୍ଟିଂ ଷ୍ଟଣ୍ଟିଂ ରେ? ତ ସେଇଟା ସେମ୍ ବି ଷ୍ଟଣ୍ଟିଂ ରେ ବି ସେଇଆ ଲେଖା ହେଇଛି, ସେମ୍ ଲେଖା ହେଇଛି ହାଇଟ ଆଉ ଏଜ୍। ହାଇଟ ଆଉ ଏଜ୍, ଏଠି ଲୋ ୱେଟ, ଲୋ ୱେଟ ହାଇଟ, ଆଉ ଏଟା ଲୋ ଲୋ ୱେଟ ହାଇଟ, ଲୋ ହାଇଟ ଆଉ ମାନେ ଦେୟାର ଏଜ୍। ଚାଇଲ୍ଡ ୱେଷ୍ଟିଂ ରେ ଆମର ୱେଟ, ୱେଷ୍ଟିଂ ରୁ ୱେଟ ଆମେ ଲିଙ୍କ କରିପାରିବା। ୱେଷ୍ଟିଂ ମାନେ ୱେଟ କମିଯାଉଛି, ଆଉ ଷ୍ଟଣ୍ଟିଂ ମାନେ ଆମର କ'ଣ ହେଉଛି, ହାଇଟ କମିଯାଉଛି। ହାଇଟ ଏତିକି କମି ଖାଲି ମନେ ଯାଉଛି। ରଖ। ତ ଏଇ ଯେଉଁ 4ଟା କମ୍ପୋନେଣ୍ଟକୁ ତମେ ମନେ ରଖିବ, ତ 4ଟା କମ୍ପୋନେଣ୍ଟ କ'ଣ ଏବେ କହିଲ? ହ୍ୱାଟ ଆର୍ ଦୋଜ୍ 4 କମ୍ପୋନେଣ୍ଟସ? ଅଣ୍ଡର ନରିସମେଣ୍ଟ, ଚାଇଲ୍ଡ ୱେଷ୍ଟିଂ, ଚାଇଲ୍ଡ ଷ୍ଟର୍ନିଂ, ଚାଇଲ୍ଡ ମର୍ଟାଲିଟି। ଓକେ, ତ ଆମେ ଏଥିରେ ଦେଖିବା ତାର ୱେଟେଜ କେତେ ରହୁଛି। ତ ୱେଟେଜ ଦେଖ, ଏଥିରେ ଆମର ବେସିକାଲି 3ଟା ହିଁ ଦେଇଛି। ଦେଖ, ଇନଆଡିକୁଏଟ ଫୁଡ୍ ସପ୍ଲାଇର ୱେଟେଜ 1.3 ଦେଇଛି, ଚାଇଲ୍ଡ ମର୍ଟାଲିଟି 1.1/3 ଦେଇଛି, ଏଣ୍ଡ ଚାଇଲ୍ଡ ନ୍ୟୁଟ୍ରିସନ ଯେଉଁ କୁହାହେଉଛି ଏଇଟା ହେଲା। ଚାଇଲ୍ଡ ନ୍ୟୁଟ୍ରିସନ ଭିତରେ ଆମର କ'ଣ ଅଛି, ୱେଷ୍ଟିଂ ଆଉ ଷ୍ଟଣ୍ଟିଂ ଅଛି। ତେଣୁ ତମକୁ କ୍ୱେଶ୍ଚନ ବି ଆସିପାରେ, କ'ଣ ଆସିବ ନା କାହାର ୱେଟେଜ ବେଶୀ ଅଛି। ଅପସନ୍ ଥିବ ଆମର ଇନଆଡିକୁଏଟ, ଅଣ୍ଡର ନ୍ୟୁରିସମେଣ୍ଟ ଥିବ, ଆଉ ୱେଷ୍ଟିଂ ଥିବ, ଷ୍ଟଣ୍ଟିଂ ଥିବ, ୱେଷ୍ଟିଂ ଥିବ, ଆଉ କ'ଣ ଥିବ, ଅଣ୍ଡର ଫାଇମ୍ ମର୍ଟାଲିଟି ଥିବ ବା ଚାଇଲ୍ଡ ମର୍ଟାଲିଟି ଥିବ। ତ କାହାର ସବୁଠୁ ଲୋ ହେବ ୱେଟେଜ? ଚାଇଲ୍ଡ ୱେଷ୍ଟିଂ, ଚାଇଲ୍ଡ ଆଉ ଚାଇଲ୍ଡ ୱେଷ୍ଟିଂ, ୱେଷ୍ଟିଂ। ତ ସେଇ ଜିନିଷଟାକୁ ତମେ ମାଇଣ୍ଡରେ ରଖିବ। ଓକେ, ତ ବହୁତ ମାନେ 3ଟା କ୍ୱେଶ୍ଚନ ଏଥିରୁ ଆସିପାରେ। ତେଣୁ ଯେତେବେଳେ କରେଣ୍ଟ ଆଫେୟାର ପଢିବ ସେଇ ପ୍ରସ୍ପେକ୍ଟିଭରୁ ପଢିବ ଯେ କେମିତି କ୍ୱେଶ୍ଚନଟା କେମିତି ଆସୁଛି। ତ କାଲିର ଏକ୍ସାମରେ ବି ସେମିତି ଏଇ ଯେଉଁ ଏଇ ଟାଇପ୍ର ଯେଉଁ ଇଣ୍ଡେକ୍ସ ଲଞ୍ଚ ହେଇଛି ଲାଷ୍ଟ 6 ମନ୍ଥରେ, ସେଇଥିରୁ ବି କ୍ୱେଶ୍ଚନ ଆସିଛି। ଓକେ, ତାପରେ ଦେଖ, ଇଣ୍ଡିଆ ସ୍ମିଥେନ୍ ଏମିସନ୍ ଫ୍ରମ୍ କୋଏଲ ମାଇନ୍ ରାଇଜିଂ। ତ କୋଲ ମାଇନିଂ, ଓକେ, କୋଲ ମାଇନ୍ସ ଯେଉଁ କୁହାହେଉଛି, କୋଲ ମାଇନ୍ସରୁ ଆମର ମିଥେନ୍ ଏମିସନ୍ ରାଇଜ୍ କରୁଛି। ତେଣୁ ଏଇଟା ଗୋଟେ ଏନ୍ଭାରମେଣ୍ଟର ଟପିକ୍। ତ ଏନ୍ଭାରମେଣ୍ଟରେ ଆମର ଯେଉଁ ଟପିକ୍ ରହୁଛି, ବେସିକାଲି ଏଇ ଯେଉଁ ଇନଫର୍ମେସନଟା କିଏ ଦେଉଛି, ଏଇ ଯେଉଁ ଲେଖା ହେଇଛି ରିପୋର୍ଟ, ତେଣୁ କିଏ ଗୋଟେ ରିପୋର୍ଟ ଦେଇଥିବ। ତ କେଉଁ ରିପୋର୍ଟରେ ମେନ୍ସନ୍ ହେଇଛି ନା, ଗ୍ଲୋବାଲ ଏନର୍ଜି ମନିଟର ରିପୋର୍ଟ। ଓକେ, ତ ଗ୍ଲୋବାଲ ଏନର୍ଜି ମନିଟର ରିପୋର୍ଟ ପୁଣି କିଏ ପବ୍ଲିଶ କରୁଛି ତମକୁ ଜାଣିବା ପାଇଁ ପଡ଼ିବ। ତ ଯିଏ ବି ପବ୍ଲିଶ କରୁ ସେଥିରେ ଯେଉଁ ଲେଖା ହେଇଛି ସେଇ ଜିନିଷ ଗୁଡ଼ାକୁ ତମକୁ ପଢ଼ିବା ପାଇଁ ପଡ଼ିବ। ତ ଏଥିରେ ଆମର କିଏ ପବ୍ଲିଶ କରୁଛି, ମୋତେ କିଏ ଦେଇଛି, କିଏ ଲେଖା ହେଇଛି, କିଛି ଲେଖା ହେଇନି। ତ ଗ୍ଲୋବାଲ ଏନର୍ଜି ମନିଟରିଂ ରିପୋର୍ଟ ମୁଁ ଯଦି ସର୍ଚ୍ଚ କରିବି, ମୁଁ ସାଙ୍ଗେ ସାଙ୍ଗେ ସର୍ଚ୍ଚ କରିବି ଯଦି ମୁଁ ଦେଖିପାରୁନି। ଓକେ, ତ ଡାଇରେକ୍ଟଲି ଆମେ ପାଇଗଲେ ତାର ଯେଉଁ ୱେବସାଇଟକୁ, ନହେଲେ ଯଦି ସପୋଜ ତମେ ଏଇଟା ପାଉନ ତାହେଲେ ତମେ ଡାଇରେକ୍ଟ ଜିକେ ଟୁଡେ ସର୍ଚ୍ଚ କରିଦେବ। କ'ଣ ପାଇଁ ନା, ଜିକେ ଟୁଡେରେ ପ୍ରାୟ ସବୁ ନ୍ୟୁଜ୍ ଥାଏ। ତ ଗ୍ଲୋବାଲ ଏନର୍ଜି କମ୍ପାନୀ ଏଠି ନାହିଁ, ଗ୍ଲୋବାଲ ଏନର୍ଜି ମାର୍କେଟ ରିପୋର୍ଟ 2020, ଏଇଟା ଦେଖ 17 ତାରିଖ ରିଲିଜ୍ ହେଇଛି, 17/3/2001। ତେଣୁ ଏ ଡେଟ୍କୁ ଦେଖିବ, ତାପରେ କ୍ଲିକ୍ କରିବ। ଏଠି କି ପ୍ଲେୟାର ଦେଇଛି, ମାନେ କେଉଁ ପର୍ଟିକୁଲାର କିଏ ରିଲିଜ୍ କରୁଛି ଏଠି ଲେଖା ହେଇନି, ସେଥିପାଇଁ ସେଠି ବି ଦେଇନି। ତ ଏଇଟା ଆକ୍ଚୁଆଲି ଅଫିସିଆଲ ସାଇଟ୍ ଗ୍ଲୋବାଲ ଏନର୍ଜି ମନିଟରର। ତ ଏଇଟା ଆମେ ପରେ ଦେଖିବା କିଏ ପବ୍ଲିଶ କରୁଛି, ଆମେ ଦେଖିବା ନା ସିଏ ହିଁ ସେ ଗ୍ଲୋବାଲ ଏନର୍ଜି ମନିଟର, ସେ ତାର ରିପୋର୍ଟ ନାହିଁ, ସେଇ ନେମ୍ ବି ସେମ୍ ଥିବ। ଓକେ, ତାପରେ ଦେଖ ସେଥିରେ ଯେଉଁ ଜିନିଷ ଦେଇଛି, ବେସିକାଲି ଆମର ମିଥେନ ଆମେ ଜାଣିଛେ, ବେସିକାଲି ଆମର କ'ଣ ଇଟ୍ ଇଜ୍ କ'ଣ ଗ୍ରୀନ୍ ହାଉସ୍ ଗ୍ୟାସ୍। ତ ଗ୍ରୀନ୍ ହାଉସ୍ ଗ୍ୟାସ୍, ଟପ୍ ଗ୍ରୀନ୍ ହାଉସ୍ ଗ୍ୟାସ୍ କିଏ, ଟପ୍ ଗ୍ରୀନ୍ ହାଉସ୍ ଗ୍ୟାସ୍ କିଏ, ସବୁଠୁ କାର୍ବନ୍ ଡାଇଅକ୍ସାଇଡ୍, କାର୍ବନ୍ ଡାଇଅକ୍ସାଇଡ୍। ତେଣୁ ତାପରେ କିଏ ଅଛି ସେକେଣ୍ଡରେ, ମିଥେନ।
ମିଥେନ ତ ଏଇ ଯୋଉ ମିଥେନ ଅଛି ମିଥେନ କେତେ ନା ସେଠି ଯୋଉ ତମେ ଯେତେବେଳେ ଶଙ୍କର ଆଇସରେ ପଢ଼ିବ ଲାଷ୍ଟ ପାର୍ଟ ଆଡ଼କୁ ଦେଖିବ ଦେଖିବ କ୍ଲାଇମେଟ ଚେଞ୍ଜରେ ସେଇ ଟପିକରେ ଥିବ କାର୍ବନର ଇକ୍ୱିଭାଲେଣ୍ଟ କେତେ ରହୁଛି ଓକେ ତ ଏଇଠି ଲେଖା ହେଇଛି ଦେଖ ମିଥେନ ଏମିସନ ବିଷୟରେ କାର୍ବନ ମିଥେନ ଇଜ୍ ଦ ସେକେଣ୍ଡ ବିଗେଷ୍ଟ କଣ୍ଟ୍ରିବ୍ୟୁଟର ଆରାଉଣ୍ଡ 14% ଅଫ୍ ଗ୍ଲୋବାଲ ୱାର୍ମିଂ ଆଫ୍ଟର CO2 ୱିଥ୍ ଏ ସର୍ଟର ଆଟମୋସ୍ଫିୟରିକ ଲାଇଫ ଟାଇମ୍ ବଟ୍ ୱିଥ୍ ମଚ୍ ଷ୍ଟ୍ରଙ୍ଗର ପଟେନ୍ସି ତାପରେ ଏଇଠି ଲେଖା ହେଇଛି ଦେଖ 25 ଟାଇମ୍ସ ଦ୍ୟାଟ୍ ଅଫ୍ CO2 ମାନେ କେତେ ପଟେନ୍ସିଆଲ ରହିଛି ଗ୍ଲୋବାଲ ୱାର୍ମିଂ ପଟେନ୍ସିଆଲ ଅଛି ସବୁଠୁ ଟପ୍ରେ ରହୁଛି CO2 ତ CO2ର ଯଦି ଆମେ କହିବା 25 ଟାଇମ୍ସ ଦ୍ୟାଟ୍ ଅଫ୍ CO2 କିଏ ରହୁଛି ମିଥେନ ରହୁଛି ମାନେ ମିଥେନ ଟୋଟାଲ 25 ମିଥେନ ମିଶିଲେ CO2ର ପଟେନ୍ସିଆଲ ସାଙ୍ଗେ ସମାନ ହେଉଛି ସେଇ ଜିନିଷକୁ ତମେ ଏଥିରେ ଦେଖିବ ତ ଏଷ୍ଟିମେଟେଡ୍ ଗ୍ଲୋବାଲ ଆନ୍ଥ୍ରୋପୋଜେନିକ୍ ମିଥେନ ଏମିସନ୍ ସୋର୍ସ ଦେଇଛି କେଉଁଥିରୁ ବେଶୀ ରହୁଛି ତମକୁ ଜାଣିବା ପାଇଁ ପଡ଼ିବ ତ ସେଇ ଯେଉଁ ହାଇଲାଇଟ୍ ରିପୋର୍ଟରେ ଦେଇଥିବ ଯେ କେଉଁଥିରୁ ଆମର ବେଶୀ ରହୁଛି ତ ଏଇଠି ଦେଖ ବେସିକାଲି 24% କେଉଁଥିରେ ଦେଇଛି କାହାର ଅଏଲ୍ ଆଣ୍ଡ ଗ୍ୟାସ୍ ତେଣୁ ଅଏଲ୍ ଆଣ୍ଡ ଗ୍ୟାସ୍ରୁ ଆମର ମିଥେନ ବେଶୀ ବାହାରୁଛି ତେଣୁ ସେଇ ଜିନିଷଟାକୁ ତମକୁ ଜାଣିବା ପାଇଁ ପଡ଼ିବ ତାପରେ ଦେଖ ପାର୍ଲାମେଣ୍ଟ କମିଟି ଆସ୍କ ଗଭର୍ଣ୍ଣମେଣ୍ଟ ଟୁ ଇମ୍ପ୍ଲିମେଣ୍ଟ ଏସେନ୍ସିଆଲ କମ୍ୟୁନିଟି ଆକ୍ଟ ଇନ୍ ଲେଟର ଆଣ୍ଡ ସ୍ପିରିଟ୍ ତ ଏସେନ୍ସିଆଲ କମ୍ୟୁନିଟି ଆକ୍ଟ ଯେଉଁ ଅଛି ସେଇଟା ଠିକ୍ସେ ଇମ୍ପ୍ଲିମେଣ୍ଟ ହେଉନି ବୋଲି କହୁଛି ତ ପାର୍ଲାମେଣ୍ଟ କମିଟି ଯେଉଁ କହୁଛି ପାର୍ଲାମେଣ୍ଟ କମିଟି ଆମେ ଆମେ କହିପାରିବା କ୍ୟାବିନେଟ୍ କମିଟି ଗୋଟେ ଅଛି ନା ନାହିଁ କ୍ୟାବିନେଟ୍ କମିଟି ଆଉ ପାର୍ଲାମେଣ୍ଟାରୀ କମିଟି ଭିତରେ ଡିଫରେନ୍ସ କ'ଣ ଆକ୍ଚୁଆଲି ପାର୍ଲାମେଣ୍ଟାରୀ କମିଟିର ପାୱାର କମ୍ ଥାଏ କ୍ୟାବିନେଟ୍ କମିଟି ଅପେକ୍ଷା ହଁ କିନ୍ତୁ ଡିଫେନ୍ସ ପଚାରିଲେ ତ ଏମିତି କହିବନି ମାନେ ବେସିକ୍ ଡିଫରେନ୍ସ ନା କହିବାକୁ ପଡ଼ିବ ପାର୍ଲାମେଣ୍ଟ କମିଟି ଇଜ୍ ଫର୍ମ ବାଇ ଦ ଅର୍ଡର ଅଫ୍ ଲିଡର ଅଫ୍ ଦ ହାଉସ୍ ଓକେ ତ କ୍ୟାବିନେଟ୍ କମିଟି ବେସିକାଲି ତମେ ଦେଖିବ ଲକ୍ଷ୍ମୀକାନ୍ତରେ ପଢ଼ିଥିବ କ୍ୟାବିନେଟ୍ କମିଟି ଯେଉଁ ଚାପ୍ଟର ଥିବ ବହୁତ ଆଗରୁ ଥିବ ପାର୍ଲାମେଣ୍ଟ ଆଗରୁ ଥିବ ନା ନାଇଁ ତ ସେ କ୍ୟାବିନେଟ୍ ମିନିଷ୍ଟର ମାନେ କ'ଣ ସେ ମାନେ ମିନିଷ୍ଟର ଭିତରେ ତାଙ୍କ ଭିତରେ ଗୋଟେ ଫର୍ମେସନ୍ ହୋଇଥାଏ କ୍ୟାବିନେଟ୍ ୟୁନିୟନ୍ ମିନିଷ୍ଟର ଭିତରେ କ୍ୟାବିନେଟ୍ ମିନିଷ୍ଟର ଫର୍ମେସନ୍ ହୋଇଥାଏ ମାନେ ସବୁଠୁ ପାୱାରଫୁଲ୍ ବଡି ସେଇଟା ତ ଆଉ ପାର୍ଲିଆମେଣ୍ଟାରୀ କମିଟି କ'ଣ ପାର୍ଲିଆମେଣ୍ଟାରୀ କମିଟି କ'ଣ ନା ଯେତେବେଳେ ଗୋଟେ ବିଲ୍କୁ ନେଇକି ସେମାନେ ଯେତେବେଳେ ତର୍ଜମା କରନ୍ତି କିଏ କରେ ପାର୍ଲିଆମେଣ୍ଟାରୀ ତାଙ୍କର ଡିଫରେଣ୍ଟ ଟାଇପ୍ର ପାର୍ଲିଆମେଣ୍ଟାରୀ କମିଟି ଅଛି ସେତେବେଳକୁ ଆମର କାମ ଆସେ କିନ୍ତୁ ଆପ୍ରୁଭାଲ୍ ବିଲ୍ ଯେତେବେଳେ ହେଇନଥିବ କ୍ୟାବିନେଟ୍ ଆପ୍ରୁଭ୍ କରିଦିଏ ଯେଉଁଟା ସେଇଟା କ'ଣ ସେତେବେଳକୁ ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହେଇନଥିବ ପାର୍ଲିଆମେଣ୍ଟରେ ମାନେ କ୍ୟାବିନେଟ୍ ଯେତେବେଳେ ସେ ଡିସିସନ୍ଟା ନିଏ ସେଇଟା ପୁଣି ପାର୍ଲିଆମେଣ୍ଟରେ ଷ୍ଟାର୍ଟ ହୁଏ ବିଲ୍ ହିସାବରେ ଷ୍ଟାର୍ଟ ହୁଏ ବିଲ୍ରୁ ପୁଣି ଆକ୍ଟ ହୁଏ ତ ବିଲ୍ରୁ ଯେତେବେଳେ ଆକ୍ଟ ହୁଏ ସେତେବେଳକୁ ପାର୍ଲିଆମେଣ୍ଟାରୀ କମିଟିର ରୋଲ୍ ସେଥିରେ ରହେ ଓକେ ତେଣୁ ସେଇ ଜିନିଷଟା ତମକୁ ଜାଣିବାର ଅଛି ତ ପାର୍ଲିଆମେଣ୍ଟାରୀ କମିଟିକୁ ଯେହେତୁ ଏଇ ବିଲ୍ଟା ଯାଇଛି ବା ଏଇ ଯେଉଁ କିଛି ବି ଗୋଟେ ସଜେସନ୍ ଯାଇଛି ସେଇ ପାର୍ଲିଆମେଣ୍ଟାରୀ କମିଟି କହୁଛି ଯେ ଏଇ ଯେଉଁ ଏସେନ୍ସିଆଲ କମ୍ୟୁନିଟି ଆମେଣ୍ଡମେଣ୍ଟ ଆକ୍ଟ ଯେଉଁ ଅଛି ଆମେଣ୍ଡମେଣ୍ଟ ଆକ୍ଟ ମାନେ କ'ଣ ନା 2020ରେ ସେଇଟା ଆମେଣ୍ଡମେଣ୍ଟ ହେଇଛି ଓକେ ସୋ 2020ରେ ଯେଉଁ ଯେହେତୁ ଆମେଣ୍ଡମେଣ୍ଟ ହେଇଛି ଯେଉଁଥିପାଇଁ ସେଇଟା ଆମେଣ୍ଡ ହେଇଛି ତାକୁ ଠିକ୍ସେ ପାଳନ କରିବା ପାଇଁ ସେ କହୁଛି ବା ଠିକ୍ସେ ଇମ୍ପ୍ଲିମେଣ୍ଟ କରିବା ପାଇଁ କହୁଛି ତ ଏସେନ୍ସିଆଲ କମ୍ୟୁନିଟି ଆକ୍ଟରେ କେଉଁ କେଉଁ ଜିନିଷ ରହିଛି ନା ବେସିକାଲି ରେଗୁଲେସନ୍ ଅଫ୍ ଫୁଡ୍ ଆଇଟମ୍ ଇମ୍ପୋଜିସନ୍ ଅଫ୍ ଷ୍ଟକ୍ ଲିମିଟ୍ 100% ଇନକ୍ରିଜ୍ ଇନ୍ ରିଟେଲ୍ ପ୍ରାଇସ୍ ଅଫ୍ ହର୍ଟିକଲଚରାଲ ପ୍ରଡ୍ୟୁସ୍ 50% ଇନକ୍ରିଜ୍ ଇନ୍ ଦ ରିଟେଲ୍ ପ୍ରାଇସ୍ ଅଫ୍ ଦ ନନ୍ ପେରିସେବୁଲ୍ ଏଗ୍ରିକଲଚରାଲ ଫୁଡ୍ ଆଇଟମ୍ ତ ଏଇସବୁ ଜିନିଷ ତାର ଷ୍ଟକ୍ ଲିମିଟ୍ ମେ ବି ଇମ୍ପୋଜ୍ଡ ବୋଲି ଲେଖା ହେଇଛି ତାପରେ ଦେଖ ନେକ୍ସଟ ରୁପିଜ୍ 1000 କ୍ରୋର୍ ରିଏଲାଇଜ୍ ଫର୍ 157 ୱେଟଲ୍ୟାଣ୍ଡ ଅଣ୍ଡର ନ୍ୟାସନାଲ୍ ପ୍ଲାନ୍ ଫର୍ କନଜରଭେସନ୍ ଅଫ୍ ଆକ୍ୱାଟିକ୍ ଇକୋସିଷ୍ଟମ୍ ତ ନ୍ୟାସନାଲ୍ ପ୍ଲାନ୍ ଫର୍ କନଜରଭେସନ୍ ଅଫ୍ ଆକ୍ୱାଟିକ୍ ଇକୋସିଷ୍ଟମ୍ ତାକୁ କିଏ ତାର ଏଜେନ୍ସି କିଏ କିଏ ଇମ୍ପ୍ଲିମେଣ୍ଟ କରୁଛି ନା ମିନିଷ୍ଟ୍ରି ଅଫ୍ ଏନ୍ଭାରମେଣ୍ଟ ଫରେଷ୍ଟ ଆଣ୍ଡ କ୍ଲାଇମେଟ୍ ଚେଞ୍ଜ ତ ଏଥିରେ ଆମର ନ୍ୟାସନାଲ୍ ପ୍ଲାନ୍ ଫର୍ କନଜରଭେସନ୍ ଆଣ୍ଡ ଆକ୍ୱାଟିକ୍ ଇକୋସିଷ୍ଟମ୍ ଯେଉଁ କହୁଛେ ବେସିକାଲି ସେ କାହାକୁ କଭର କରୁଛି ନା ଆକ୍ୱାସିଷ୍ଟମ୍ ଆକ୍ୱାଟିକ୍ ଇକୋସିଷ୍ଟମ୍ ମାନେ କ'ଣ ୱେଟଲ୍ୟାଣ୍ଡ ଆଉ ଲେକ୍ ତେଣୁ ଦୁଇଟା ଯାକକୁ କଭର କରୁଛି ତ 2015ରେ ଏଇଟା ଫର୍ମୁଲେଟ୍ ହେଇଥିଲା ଆଗରୁ ଯେଉଁ ପ୍ରୋଗ୍ରାମ୍ ଥିଲା ନ୍ୟାସନାଲ୍ ଲେକ୍ କନଜରଭେସନ୍ ପ୍ଲାନ୍ ଆଉ ନ୍ୟାସନାଲ୍ ୱେଟଲ୍ୟାଣ୍ଡ କନଜରଭେସନ୍ ପ୍ରୋଗ୍ରାମ୍ ଏଇଟା ମର୍ଜ ହେଇଯାଇଥିଲା ତ ବେସିକାଲି ଦିସ୍ ପ୍ଲାନ୍ ଅର୍ ଦିସ୍ ପ୍ରୋଗ୍ରାମ୍ ଇଜ୍ ଏ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ଆଉ ସେଣ୍ଟ୍ରାଲ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ଭିତରେ ଡିଫରେନ୍ସ କ'ଣ ହ୍ୱାଟ ଇଜ୍ ଦ ଡିଫରେନ୍ସ ବିଟୱିନ୍ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ଆଣ୍ଡ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ସେଣ୍ଟ୍ରାଲି ସ୍ପନ୍ସର ମାନେ ବୋଥ ଷ୍ଟେଟ ଆଣ୍ଡ ସେଣ୍ଟର ଦୁଇ ଜଣ ଥିବେ ଆଉ ସେଣ୍ଟ୍ରାଲ ସେକ୍ଟର ମାନେ ଟୋଟାଲ ଖାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇଏ ଥିବ
ଖର୍ଚ୍ଚ ଯେଉଁ କରିବ ଖାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବ, ସେଟା ହେଲା ସେଣ୍ଟ୍ରାଲ ସେକ୍ଟର ସ୍କିମ୍। ଆଉ ସେଣ୍ଟର କିଛି ସେୟାର ଥିବ ଖର୍ଚ୍ଚରେ, ଆଉ ଷ୍ଟେଟ ର କିଛି ସେୟାର ଯଦି ରହିଲା ତାକୁ ଆମେ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ କହୁଛେ। ତ ବେସିକାଲି ସେଣ୍ଟ୍ରାଲ ସେକ୍ଟର ସ୍କିମ୍ କାହାକୁ କୁହାଯାଏ ନା, ଯେଉଁ ସ୍କିମ୍ ଯେଉଁ ସବଜେକ୍ଟ, ଯେମିତି ସେଣ୍ଟ୍ରାଲ ର ସବଜେକ୍ଟ ଅଛି ଇନ୍ସୁରାନ୍ସ, ଇନ୍ସୁରାନ୍ସ ବୋଧେ ସେଣ୍ଟ୍ରାଲ ର ସବଜେକ୍ଟ, ଓକେ ୟୁନିଅନ ଯେଉଁ ସେଣ୍ଟର ଯେଉଁ ସବଜେକ୍ଟ ଅଛି, ତ ସେଇ ସବଜେକ୍ଟ ରିଲେଟେଡ୍ ଯେତେବେଳେ ସ୍କିମ୍ ଲଞ୍ଚ କରିବ ସେ ଅବଭିଅସଲି ସେଟା ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ହେଇଥିବ ଦେଖିବ। ଆଉ ଯେଉଁଗୁଡ଼ା ଆମର ବେସିକାଲି କନକରେଣ୍ଟ ଲିଷ୍ଟ ହେଇଥିବ କିମ୍ବା ଷ୍ଟେଟ ଲିଷ୍ଟ ଥିବ ସେଗୁଡ଼ା ସେଣ୍ଟ୍ରାଲି ସ୍ପନ୍ସର୍ଡ ହେଇଥିବ। କ'ଣ ପାଇଁ ନା, ଷ୍ଟେଟ୍ରୁ ବି ସେଟା ରେସ୍ପନ୍ସିବିଲିଟି ନା ନୁହଁ, ତ ସେ ଷ୍ଟେଟ୍ରୁ ବି ଯେହେତୁ ସେଟା ରେସ୍ପନ୍ସିବିଲିଟି ସେଇସବୁ ଜିନିଷକୁ ଡେଭଲପ୍ କରିବା ପାଇଁ ସେଣ୍ଟର ଆଉ ଷ୍ଟେଟ୍ ମିଶିକି ସେଥିରେ କାମ କରନ୍ତି। ତ ଏଇଟା ଜଷ୍ଟ ସେଇ ଜିନିଷ ଗୁଡ଼ାକୁ ପଚାରିଛି। ତାପରେ ଆମର ବେସିକାଲି ଆମର ୱେଟଲ୍ୟାଣ୍ଡ ଆଉ ଲେକ୍କୁ ସେ କେମିତି କନଜର୍ଭ କରିବ ସେ ଜିନିଷ କହିଛି। ତ ଅବଜେକ୍ଟିଭକୁ ପଡ଼ିବ, ଆଉ ୱେଟଲ୍ୟାଣ୍ଡ, ୱେଟଲ୍ୟାଣ୍ଡର ଡେଫିନେସନ୍ ବି ବେଳେବେଳେ ପଚାରିବ। ତ ଏରିଆ ଅଫ୍ ମାର୍ସ, ଫେନ୍, ପିଟ୍ ଏଣ୍ଡ ୱେଟର, ୱେଦର ନେଚୁରାଲ, ଆର୍ଟିଫିସିଆଲ, ପରମାନେଣ୍ଟ ଅର୍ ଟେମ୍ପୋରାରୀ ୱିଥ୍ ୱାଟର, ତାର କେତେ ଯାଇଥିବ, ନଟ୍ ଏକ୍ସିଡ୍ 6 ମିଟର। ତାପରେ ମିନିଷ୍ଟ୍ରି ଅଫ୍ ପାୱାର ଲଞ୍ଚେସ୍ ଗ୍ରାମ ଉନ୍ନତି ଜ୍ୟୋତି ବାଇ ଆଫୋର୍ଡେବୁଲ୍ ଏଲ୍ଇଡି ବଲ୍ବ ଫର୍ ଅଲ୍, ଉଜ୍ଜଲା ପ୍ରୋଗ୍ରାମ। ଓକେ, ତ ଏଠି କ'ଣ, ଗ୍ରାମ ଉନ୍ନତି ଜ୍ୟୋତି, ଗ୍ରାମ ଉନ୍ନତ ଜ୍ୟୋତି, ଗ୍ରାମ ଉନ୍ନତ ଜ୍ୟୋତି ବାଇ ଆଫୋର୍ଡେବୁଲ୍ ଲେଡ୍ ଫର୍ ଏଲ୍ଇଡି ଫର୍ ଅଲ୍, ଉଜ୍ଜଲା ପ୍ରୋଗ୍ରାମ। ତ ମିନିଷ୍ଟ୍ରି ଅଫ୍ ପାୱାର ଲଞ୍ଚ କରିଛି ବୋଲି ମନେ ରଖିବ। ମିନିଷ୍ଟ୍ରି ଅଫ୍ ନ୍ୟୁ ଏଣ୍ଡ ରିନ୍ୟୁବୁଲ୍ ଏନର୍ଜି ବି ଅପସନରେ ଥିବ, ମିନିଷ୍ଟ୍ରି ଅଫ୍ ପେଟ୍ରୋଲିୟମ୍ ବି ଥିବ, ତେଣୁ ଅପସନ ଏଇଟା ମନେ ରଖିବ। ଆଉ ତାକୁ ଇମ୍ପ୍ଲିମେଣ୍ଟ କିଏ କରୁଛି, ବା ଏଇ ଯେଉଁ ବଲ୍ବ ଗୁଡ଼ା କିଏ ପ୍ରୋଭାଇଡ୍ କରୁଛି, ନା ଏନର୍ଜି ଏଫିସିଏଣ୍ଟ ସର୍ଭିସ୍ ଲିମିଟେଡ୍, ତ ଏଇଟା କାହାର, ନା ସବସିଡିଆରି କନଭର୍ଜେନ୍ସ ଏନର୍ଜି ସର୍ଭିସ୍ ଲିମିଟେଡ୍। ତ ଏନର୍ଜି ଏଫିସିଏନ୍ସି ସର୍ଭିସ୍ ଲିମିଟେଡ୍ର ଗୋଟେ ସବସିଡିଆରି ଅଛି, ତା ନାଁ କ'ଣ, କନଭର୍ଜେନ୍ସ ଏନର୍ଜି ସର୍ଭିସ୍ ଲିମିଟେଡ୍, ତ ଇଏ ଆକ୍ଚୁଆଲି ପ୍ରୋଭାଇଡ୍ କରୁଛି। ତ ବେସିକାଲି ଇନ୍ ଦ ଫାର୍ଷ୍ଟ ପେଜ୍ ଅଫ୍ ଦ ସ୍କିମ୍, ରୁରାଲ କନଜ୍ୟୁମର କ୍ୟାନ୍ ଏକ୍ସଚେଞ୍ଜ ଏ ମ୍ୟାକ୍ସିମମ୍ ଅଫ୍ 5 ବଲ୍ବ ଫର୍ ଏଲ୍ଇଡି ବଲ୍ବ। ତ 5ଟା ବଲ୍ବ ଯାଏଁ ସେ ଏକ୍ସଚେଞ୍ଜ କରିପାରିବେ, 5ଟା ଯଦି ମୁଁ 10 ଟଙ୍କିଆ ବଲ୍ବ ଦେଇଦେଲି ସେମାନେ ଏଲ୍ଇଡି ବଲ୍ବ ମୋତେ ଦେବେ। ତ ଗାଁରେ ଏବେ ଯାଇକି ଲୋକ ନେଇଯିବ, ନେଇକି ଦେଇଦେବ ଲୋକମାନଙ୍କୁ, ତାପରେ ସେମାନେ ଏକ୍ସଚେଞ୍ଜ କରିକି ଏଲ୍ଇଡି ବଲ୍ବ ପାଇଯିବେ, ହେଲା। ତ ତାର ଫଣ୍ଡିଂ ରହୁଛି, ଫଣ୍ଡିଂକୁ ଦେଖିବ, ନୋ ଗଭର୍ଣ୍ଣମେଣ୍ଟ ସପୋର୍ଟ ଅର୍ ସବସିଡି, ଏଣ୍ଡ ଇଟ୍ ୱିଲ୍ ବି ଫାଇନାନ୍ସ ଏଣ୍ଟାୟାର୍ଲି ଥ୍ରୋ କାର୍ବନ୍ କ୍ରେଡିଟ୍। ତ କାର୍ବନ୍ କ୍ରେଡିଟ୍ ବିଷୟରେ ତମର କାଲି କ୍ୱେଶ୍ଚିନ୍ ଅଛି, ତ କାର୍ବନ୍ କ୍ରେଡିଟ୍ ଭଲକି ପଢ଼ିକି ଯାଇଥାଅ, ଟିକେ ବି ବୁଝିଥିବ ସେ ଆନ୍ସର୍ କରିପାରିବ। ତ କାର୍ବନ୍ କ୍ରେଡିଟ୍ ୱିଲ୍ ବି ପ୍ରିପେୟାର୍ଡ ଅଣ୍ଡର ଦ ସାଇନ୍ ପ୍ରୋଗ୍ରାମ୍ ଅଫ୍ ଆକ୍ଟିଭିଟି ୱିଥ୍ ଆନ୍ ଅପସନ୍ ଫର୍ ଭେରିଫାଇଙ୍ଗ ଅଣ୍ଡର ଭଲ୍ୟୁଣ୍ଟାରୀ କାର୍ବନ୍ ଷ୍ଟାଣ୍ଡାର୍ଡ ଡିପେଣ୍ଡିଂ ଅନ୍ ନିଡ୍ ଅଫ୍ ଦ ବାୟର୍। କାର୍ବନ୍ କ୍ରେଡିଟ୍ କ'ଣ, ଇଟ୍ ଇଜ୍ ଏ ମେକାନିଜମ୍ ଡିଭାଇସ୍ ଅଣ୍ଡର କାଇଟୋ ପ୍ରୋଟୋକଲ୍ ଟୁ ଆୱାର୍ଡ ଏନକ୍ୟାସେବୁଲ୍ ପଏଣ୍ଟ ଅଫ୍ କାର୍ବନ୍ ଏମିସନ୍ ରିଡକ୍ସନ୍। ଆମେ ଯଦି କାର୍ବନ୍ ଏମିସନ୍ ଯେତିକି କରୁଛୁ ଆମେ ରେଡ୍ୟୁସ୍ କରିବା, ତାହେଲେ ଆମକୁ ସେ କ୍ରେଡିଟ୍ଟା ମିଳିବ, ଦ୍ୟାଟ୍ ଇଜ୍ କଲ୍ କାର୍ବନ୍ କ୍ରେଡିଟ୍, ଟୁ ଇକୋ ଫ୍ରେଣ୍ଡଲି ପ୍ରୋଜେକ୍ଟ ଅନ୍ ଦ ବେସିସ୍ ଅଫ୍ ଦ କାର୍ବନ୍ ଇମିସନ୍ ଦେ କଣ୍ଟ୍ରୋଲ୍। ତ ଏହାର ବେନିଫିଟ୍ କ'ଣ ରହୁଛି, ନା ରେଡ୍ୟୁସ୍ କାର୍ବନ୍ ଫୁଟପ୍ରିଣ୍ଟ, ଦେନ୍ ଇମ୍ପ୍ରୁଭ୍ ଏନର୍ଜି ଆସେସ୍ ଇନ୍ ରୁରାଲ ଏରିଆ, ଦେନ୍ ବେଟର ଇଲୁମିନେସନ୍ ଏଟ୍ ଆନ୍ ଆଫୋର୍ଡେବୁଲ୍ ପ୍ରାଇସ୍। ତ ଇଇଏସ୍ଏଲ୍ ବିଷୟରେ ଆମକୁ ଜାଣିବା ପାଇଁ ପଡ଼ିବ। ତ ଇଇଏସ୍ଏଲ୍ ଗୋଟେ ମିନିଷ୍ଟ୍ରି ଅଫ୍ ପାୱାରର ଗୋଟେ ଅର୍ଗାନାଇଜେସନ୍, ଯେଉଁଟାକି ବେସିକାଲି ୱାର୍ଲ୍ଡସ୍ ଲାର୍ଜେଷ୍ଟ ଏନର୍ଜି ଏଫିସିଏନ୍ସି ପୋର୍ଟଫୋଲିଓ ଇନ୍ ଦ କଣ୍ଟ୍ରି। ତ ଇଇଏସ୍ଏଲ୍ ଅଫର୍ ଏନର୍ଜି ଏଫିସିଏନ୍ସି ପ୍ରୋଗ୍ରାମ୍ ଲାଇକ୍ ଷ୍ଟ୍ରିଟ୍ ଲାଇଟିଂ ନ୍ୟାସନାଲ୍ ପ୍ରୋଗ୍ରାମ୍, ଏଗ୍ରିକଲଚର ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ୍, ଏନର୍ଜି ଏଫିସିଏଣ୍ଟ ବିଲ୍ଡିଂ ପ୍ରୋଗ୍ରାମ୍, ସ୍ମାର୍ଟ ମିଟର ନ୍ୟାସନାଲ୍ ପ୍ରୋଗ୍ରାମ୍, ରେଟ୍ରୋଫିଟ୍ ଅଫ୍ ଏୟାର କଣ୍ଡିସନିଂ ଟୁ ଇମ୍ପ୍ରୁଭ୍ ଇଣ୍ଡୋର ଏୟାର କ୍ୱାଲିଟି ଫର୍ ସେଫ୍ଟି ଏଣ୍ଡ ଏଫିସିଏନ୍ସି ରେଜ୍। ତ ଏଇସବୁ ଜିନିଷକୁ ଇମ୍ପ୍ଲିମେଣ୍ଟ ଇଇଏସ୍ଏଲ୍ କରୁଛି। ତାପରେ କିଛି ସ୍ମଲ୍ ନ୍ୟୁଜ୍ 3ଟା ଅଛି, ସିନାତ୍ରା ଡକ୍ଟ୍ରିନ୍, ସିନାତ୍ରା ଡକ୍ଟ୍ରିନ୍ କ'ଣ ହେଇଥାଇପାରେ, ତ ସିନାତ୍ରା ଡକ୍ଟ୍ରିନ୍ କିଏ ଆଡପ୍ଟ କରିଛି, ନା ସେଣ୍ଟ୍ରାଲ ଏଣ୍ଡ ଇଷ୍ଟର୍ଣ୍ଣ ୟୁରୋପ ମେମ୍ବର କଣ୍ଟ୍ରି। ସେଣ୍ଟ୍ରାଲ ଏଣ୍ଡ ଇଷ୍ଟର୍ଣ୍ଣ ୟୁରୋପ ମେମ୍ବର କଣ୍ଟ୍ରି ଗୋଟେ କିଏ ନାଁ କହିପାରିବ, ସେଣ୍ଟ୍ରାଲ ଏଣ୍ଡ ଇଷ୍ଟର୍ଣ୍ଣ ୟୁରୋପ ମେମ୍ବର କଣ୍ଟ୍ରି। ଜଲ୍ଦି ଜଲ୍ଦି, ଇଂଲଣ୍ଡ, ସେଣ୍ଟ୍ରାଲ ଏଣ୍ଡ ଇଷ୍ଟର୍ଣ୍ଣ, ଇଂଲଣ୍ଡ ତ ରହିଲା ନର୍ଥ ୱେଷ୍ଟରେ। ଏପଟୁ ଯାଅ, ଏସିଆ ଆଡୁ ଯାଅ, ଏସିଆରୁ ଜଷ୍ଟ ଲାଗିବ ଯୋଉଗୁଡ଼ା, ଟର୍କି, ତର୍କି, ତାପରେ ୟୁକ୍ରେନ, ଗ୍ରେସ ରିପବ୍ଲିକ, ରଷିଆ, ରଷିଆ ତ ଦୁଇଟା ଯାକ ଅଛି, ମାନେ ଆଉ କ'ଣ କୁହ, ପୋଲାଣ୍ଡ, ରୋମାନିଆ, ହଁ ପୋଲାଣ୍ଡ, ରୋମାନିଆ, ଏଗୁଡ଼ା ସବୁ ଇଷ୍ଟର୍ଣ୍ଣ ଏସିଆନ୍, ଇଷ୍ଟର୍ଣ୍ଣ ୟୁରୋପ ମେମ୍ବର କଣ୍ଟ୍ରି। ଓକେ, ତ ବେସିକାଲି ସିନାତ୍ରା ଡକ୍ଟ୍ରିନ୍ କ'ଣ କହୁଛି, ନା ଏଇ ଯେଉଁ କଣ୍ଟ୍ରି ମାନେ ଅଛନ୍ତି ସେମାନେ ଚାଇନିଜ୍ ଇନ୍ଫ୍ଲୁଏନ୍ସକୁ କଣ୍ଟ୍ରୋଲ୍ କରିବା ପାଇଁ ଚାହୁଁଛନ୍ତି। ତ ଚାଇନିଜ୍ ଇନ୍ଫ୍ଲୁଏନ୍ସ ମାନେ
ଯେମିତି ଆମର ବେଲ୍ଟ ଆଣ୍ଡ ରୋଡ଼ ଇନିସିଏଟିଭ ଯେଉଁ ଆସୁଛି, ତାପରେ ତାକୁ ନେଇକି ଯେତେ ସବୁ ଆସୁଛି, ତାପରେ ଆମର ବେସିକାଲି କୋପରେସନ ୱିଥ୍ ଚାଇନା ଇନ୍ ଆଡ୍ରେସିଂ ଗ୍ଲୋବାଲ ଚ୍ୟାଲେଞ୍ଜ ସଚ୍ ଆଜ୍ କ୍ଲାଇମେଟ୍ ଚେଞ୍ଜ ଏଟସେଟ୍ରା, ଏଇସବୁ ଯେଉଁ ଅଛି ଚାଇନିଜ୍ ଇନଫ୍ଲୁଏନ୍ସକୁ ସେମାନେ ଇନକ୍ରିଜିଂ ଥ୍ରେଟ୍, ମାନେ ଯାହା ବି ସବୁ ଥ୍ରେଟ୍ ଆସୁଛି ତାକୁ ଡିଲ୍ କରିବା ପାଇଁ ଚାହୁଁଛନ୍ତି। ତ ସିନାତ୍ର ଡକ୍ଟ୍ରିନ୍ ଏଲ୍ସୋ ଅଫର୍ସ ଟୁ ୟୁଏସ୍ଏସ୍ଆର୍ ପଲିସି ଅଫ୍ ଏଲାଇଂ ଇଷ୍ଟ ବ୍ଲକ୍ ଗଭର୍ଣ୍ଣମେଣ୍ଟ ଟୁ ବି ମୋର୍ ଅଟୋନମସ୍ ଆଣ୍ଡ ସେଲ୍ଫ ଗଭର୍ଣ୍ଣିଂ। ତାପରେ ପାର୍ଟିସିପେଟରି ନୋଟ୍, ଏଇଟା ନ୍ୟୁଜ୍ରେ ଥିଲା, ଦ ହିନ୍ଦୁରେ ଦେଖିଥିବ, ଆଜିର ଯେଉଁ ଆମର ଇଏରେ ବି ମୁଁ ଛାଡ଼ିଥିଲି କେଉଁଥିରେ ଟେଲିଗ୍ରାମ ଚ୍ୟାନେଲରେ ପାର୍ଟିସିପେଟରି ନୋଟ୍। ତ ଏଇଟା ବି ଆମେ ଡିସ୍କସ୍ କରିଥିଲେ ବୋଧେ ପାର୍ଟିସିପେଟରି ନୋଟ୍, ବେସିକାଲି ଦିଜ୍ ଆର୍ ଦ ଅଫସର୍ ଡେରିଭେଟିଭ ଇନ୍ଷ୍ଟ୍ରୁମେଣ୍ଟ। ଓକେ, ତ ଡେରିଭେଟିଭ ଇନ୍ଷ୍ଟ୍ରୁମେଣ୍ଟ ଯେହେତୁ ମାନେ ଇଣ୍ଡିଆର ମାନେ ବେସିକାଲି ପାର୍ଟିସିପେଟରି ନୋଟ୍ ମାନେ କ'ଣ ନା, ସେମାନେ ୱିଦାଉଟ୍ ଲିଷ୍ଟିଂ ଇନ୍ ଷ୍ଟକ୍ ଏକ୍ସଚେଞ୍ଜ ଡିଲ୍ କରିପାରିବେ, କେଉଁମାନେ ଫରେନ୍ ରେସିଡେଣ୍ଟ ମାନେ। ତେଣୁ ରିସେଣ୍ଟଲି ଇନ୍ଭେଷ୍ଟମେଣ୍ଟ ଥ୍ରୋ ପି ନୋଟ୍ ଇନ୍ ଇଣ୍ଡିଆନ୍ କ୍ୟାପିଟାଲ ମାର୍କେଟ ରୋଜ୍ ଟୁ 91,658 କ୍ରୋର୍ ଏଟ୍ ଫେବୃଆରୀ ଏଣ୍ଡ। ଯଦି କ'ଣ କହୁଛି ନା, ପି ନୋଟ୍ ବା ପାର୍ଟିସିପେଟରି ନୋଟ୍ର ଯେଉଁ ଥ୍ରୋରେ ଯେଉଁ ଇନ୍ଭେଷ୍ଟମେଣ୍ଟ କରୁଛନ୍ତି, ତା'ର ଇଣ୍ଡିଆନ୍ କ୍ୟାପିଟାଲ ମାର୍କେଟ, ଏଇଟା କ୍ୟାପିଟାଲ ମାର୍କେଟର ଇନ୍ଷ୍ଟ୍ରୁମେଣ୍ଟ ଗୋଟେ କ'ଣ, ପାର୍ଟିସିପେଟରି ନୋଟ୍। ତେଣୁ ଇଣ୍ଡିଆନ୍ କ୍ୟାପିଟାଲ ମାର୍କେଟରେ ଯେଉଁ ଇନ୍ଭେଷ୍ଟମେଣ୍ଟ କରିଛନ୍ତି, ତା'ର ଇନ୍ଭେଷ୍ଟମେଣ୍ଟଟା ବହୁତ ବଢ଼ିଯାଇଛି, 91,658 କ୍ରୋର୍। ସୋ ବେସିକାଲି ସେମାନେ ଏଇ ଯେଉଁ ପାର୍ଟିସିପେଟରି ନୋଟ୍କୁ କିଏ ଇସ୍ୟୁ କରେ ନା, ରେଜିଷ୍ଟର୍ଡ ଫରେନ୍ ପୋର୍ଟଫୋଲିଓ ଇନ୍ଭେଷ୍ଟର। ଓକେ, ଆମେ ଯେମିତି କହିପାରିବା ବ୍ୟାଙ୍କ, ବ୍ୟାଙ୍କ ଲାଇସେନ୍ସ କାହା କିଏ ଦିଏ, ଆର୍ବିଆଇ ବ୍ୟାଙ୍କକୁ ଦିଏ, ତ ବ୍ୟାଙ୍କ କ'ଣ କରେ, ବ୍ୟାଙ୍କ ବ୍ୟାଙ୍କିଂ ଅପରେସନ୍ କରେ, ସେମିତି ପାର୍ଟିସିପେଟରି ନୋଟ୍କୁ ଇସ୍ୟୁ କିଏ କରେ ନା, ରେଜିଷ୍ଟର ହେଇଥିବ ଫରେନ୍ ପୋର୍ଟଫୋଲିଓ ଇନ୍ଭେଷ୍ଟର। ଫରେନ୍ ପୋର୍ଟଫୋଲିଓ ଇନ୍ଭେଷ୍ଟରକୁ ଇନ୍ଭେଷ୍ଟମେଣ୍ଟ କରିବା ପାଇଁ, ପାର୍ଟିସିପେଟରି ନୋଟ୍କୁ ଇନ୍ଭେଷ୍ଟମେଣ୍ଟ କରିବା ପାଇଁ ସେମିତି ଏଜେନ୍ସି ଅଛନ୍ତି। ଓକେ, ସୋ ସେମାନେ କ'ଣ କରନ୍ତି ନା, ଦେଖ, ଦିଜ୍ ଆର୍ ଇସୁଡ୍ ବାଇ ରେଜିଷ୍ଟର୍ ଫରେନ୍ ପୋର୍ଟଫୋଲିଓ ଇନ୍ଭେଷ୍ଟର ଟୁ ଓଭରସିଜ୍ ଇନ୍ଭେଷ୍ଟର ହୁ ୱିଶ୍ ଟୁ ବି ପାର୍ଟ ଅଫ୍ ଦ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ ୱିଦାଉଟ୍ ରେଜିଷ୍ଟରିଂ ଦେମ୍ସେଲ୍ଫ ୱିଥ୍ ଦ ମାର୍କେଟ ରେଗୁଲେଟର ସେବି। ଓକେ, ତ ସପୋଜ୍ ମୁଁ ଫରେନ୍ର ଗୋଟେ, ତ ମୁଁ ଯଦି ଇନ୍ଭେଷ୍ଟମେଣ୍ଟ କରିବି ଇଣ୍ଡିଆରେ, ତାହେଲେ କ'ଣ ହେବ ନା, ମୁଁ ଡାଇରେକ୍ଟଲି ଇନ୍ଭେଷ୍ଟ କରିପାରିବିନି, କେଉଁଠି ଇନ୍ଭେଷ୍ଟ କରିବି ନା, ଫରେନ୍ ପୋର୍ଟଫୋଲିଓ ଇନ୍ଭେଷ୍ଟର ଥ୍ରୋରେ ମୁଁ ପାର୍ଟିସିପେଟରି ନୋଟ୍ରେ ଇନ୍ଭେଷ୍ଟମେଣ୍ଟ କରିପାରିବି, ଓ ସେଥିପାଇଁ ତାକୁ ଅଫସୋର୍ ଡେରିଭେଟିଭ୍ ଇନ୍ଷ୍ଟ୍ରୁମେଣ୍ଟ କୁହାଯାଏ। ତାପରେ ପ୍ଲେସେସ୍ ଇଜ୍ ନ୍ୟୁଜ୍, ଦେଖ, ରେକ୍ଜାଭିକ୍, ବେସିକାଲି ଦିସ୍ ଇଜ୍ ଦ କ୍ୟାପିଟାଲ୍ ଅଫ୍ ଆଇସଲ୍ୟାଣ୍ଡ। ତ ଆଇସଲ୍ୟାଣ୍ଡ ଦେଖ କେଉଁଠି ଅଛି, ଆଇସଲ୍ୟାଣ୍ଡ ସାଇଡ୍ରେ କିଏ କିଏ ଅଛି, ଗ୍ରୀନଲ୍ୟାଣ୍ଡ ଅଛି, ଦେଖ, ଆଟଲାଣ୍ଟିକ୍ ଓସେନ୍, ତାପରେ ଡେନମାର୍କ ଷ୍ଟ୍ରେଟ୍ ଅଛି, ତା ମାନେ କ'ଣ ଏପଟେ ଡେନମାର୍କ ଥିବ ନା ନାହିଁ, ତ ସେ ପାର୍ଟକୁ ଜାଣିବା ପାଇଁ ମନେ ରଖିବ। ତାପରେ ଟିଗ୍ରଏ, ଟିଗ୍ରଏ ବେସିକାଲି ରିସେଣ୍ଟଲି ଇଥିଓପିଆନ୍ ଗଭର୍ଣ୍ଣମେଣ୍ଟ ହାଜ୍ ରିକ୍ୱେଷ୍ଟେଡ୍ ଇଣ୍ଟରନ୍ୟାସନାଲ୍ କମ୍ୟୁନିଟି ନଟ୍ ଟୁ ଇଣ୍ଟରଫେୟର ଇନ୍ ଇଟ୍ ହ୍ୟାଣ୍ଡଲିଂ ଅଫ୍ ୱାର୍ ଇନ୍ ଟିଗ୍ରଏ, କ୍ଲେମିଂ ଇଟ୍ ଇଜ୍ ସୋଲି ଏ ଡୋମେଷ୍ଟିକ୍ ମ୍ୟାଟର। ସୋ ଇଟ୍ ଇଜ୍ ନର୍ଦର୍ନ ମୋଷ୍ଟ ରିଜିଅନ୍ ଅଫ୍ ଇଥିଓପିଆ, ବର୍ଡର୍ ନର୍ଥ ୱିଥ୍ ଏରିଟ୍ରିଆ। ତ ଇଥିଓପିଆର କ୍ୟାପିଟାଲ ହେଲା କ'ଣ, ଆଡିସ୍ ଆବାବା, ବଟ୍ ଏରିଟ୍ରିଆର କ୍ୟାପିଟାଲ କ'ଣ? ଓକେ, ତ ଏରିଟ୍ରିଆର କ୍ୟାପିଟାଲ ତୁମେ ମେନସନ୍ କରିକି କମେଣ୍ଟରେ ମେନସନ୍ କରିବ ଗ୍ରୁପରେ। ସୋ ଆଜି ପାଇଁ ତାହେଲେ ଏତିକି, ଆଜି ଆମେ ଡିସ୍କସ୍ ବି କରିବାନି କ୍ୱେଶ୍ଚନ୍ ଆନ୍ସର, କାଲି ଆମେ ଭଲସେ ପଢ଼ିବା ଏଗ୍ରିକଲଚରକୁ, ଯେଉଁ ପାର୍ଟକୁ ଆମେ ଲେଫ୍ଟ କରିଛେ ସେଇଠୁ ଆମେ ଷ୍ଟାର୍ଟ କରିବା। ଓକେ, ସୋ କାଲି ଯେଉଁ ଏକ୍ଜାମ୍ ଅଛି ସମସ୍ତେ ଆପିୟର କରିବ, ସମସ୍ତଙ୍କୁ ଅଲ୍ ଦ ବେଷ୍ଟ। ଆଉ କାହାର କିଛି କ୍ୱେଶ୍ଚନ୍ ଅଛି ଯଦି ପଚାରିପାର। ଓକେ, ଗୁଡ୍ ନାଇଟ୍, ଅଲ୍ ଅଫ୍ ୟୁ। ସାର୍ କାଲି ମୁଁ ଯିବି। ହଁ ହଁ, ତୁମ ପାଇଁ କ୍ୱେଶ୍ଚନ୍ ରେଡି ହେଇକି ଅଛି, ତୁମେ ଆସିକି କ୍ୱେଶ୍ଚନ୍ ଦେଇଦେବ, ଏକ୍ଜାମ୍ 10ଟା ବେଳେ ପହଞ୍ଚିଯିବ। ୟେସ୍ ସାର୍। ହଉ, ଗୁଡ୍ ନାଇଟ୍। ହଉ।